ବା ଟା କି ପ୍ରକାର ଅବ୍ୟୟ? Sonali, good evening. ଏଇ ଯୋଉ ବା ଟାକୁ ଆମେ କି ପ୍ରକାର ଅବ୍ୟୟ କୁହନ୍ତି? ବା କି ଚମତ୍କାର ଦୃଶ୍ୟ, ବା କି ସୁନ୍ଦର ଦୃଶ୍ୟ ବୋଲି ଆମେ କହିଥାନ୍ତିନି ବେଳେ ବେଳେ? ଆମେ ଯେତେବେଳେ ଗୋଟେ ଦର୍ଶନୀୟ ସ୍ଥାନ ଯାଇଥାନ୍ତି, ସେଠି ଆମେ କଣ କହିଥାନ୍ତି କି? ବା କି ସୁନ୍ଦର ଦୃଶ୍ୟ। କଣ କହିଥାନ୍ତି? ବା କି ସୁନ୍ଦର ଦୃଶ୍ୟ। ତ ତାକୁ ହିଁ ଆମେ କଣ କହିଥାନ୍ତି? ତାକୁ କଣ କହିଥାନ୍ତି କିରେ? ବିସ୍ମୟ ସୂଚକ ବା ଭାବବାଚକ ବୋଲି ତାକୁ ଆମେ କହିଥାନ୍ତି। କଣ? ଭାବବାଚକ ବା ବିସ୍ମୟ ସୂଚକ ବୋଲି ତାକୁ ଆମେ କହିଥାନ୍ତି। ମନେ ରଖ, ତାକୁ କଣ କହିଥାନ୍ତି? ଭାବବାଚକ ବା ବିସ୍ମୟ ସୂଚକ ଅବ୍ୟୟ ବୋଲି ତାକୁ ଆମେ କହିଥାନ୍ତି। ହେଲା ତ? ଆପଣ ମାନେ ସମସ୍ତେ ଏଇ କ୍ୱେଶ୍ଚନ ଟା କ୍ଲିୟର ହେଇଥିବ ଅପସନ, ଆଶା କରୁଛି। ତ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଯିବେ, ଦେଖିବା। କହିଲା, ଅଳପ ଅଳପ କହୁଥିବୁ ଲୋ ବୋଲେ ହୁଟି। କଣ କହିଲା? ଅଳପ ଅଳପ କହୁଥିବୁ ଲୋ ବୋଲେ ହୁଟି ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ ଆମେ ଜାଣିବା। କୋଉଟା ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର ବୋଲିକି ଆମେ କହିପାରିବା? ଭାବବାଚକ ଅବ୍ୟୟ ନା ପ୍ରଶ୍ନସୂଚକ ଅବ୍ୟୟ ନା ଆଳଙ୍କାରିକ ଅବ୍ୟୟ ନା ହେତୁବାଚକ ଅବ୍ୟୟ ବୋଲିକି ତାକୁ ଆମେ କହିପାରିବା। ତ କୋଉଟା ହବ ଏଇ 2 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର? ଆପଣ ମାନେ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ସଠିକ ଉତ୍ତରଟି କଣ ହବ ବୋଲିକି। ଦେଖ, ହେତୁର ଅର୍ଥ ଆମେ କଣ ଜାଣିଥାନ୍ତି ନା ଯେକୌଣସି ଗୋଟେ କାରଣ ପାଇଁ ଯୋଉ ଜିନିଷଟା ଆମର ହେଇଥାଏ, ତାକୁ ଆମେ କଣ କହିଥାନ୍ତି ନା ହେତୁବାଚକ ବୋଲିକି ତାକୁ ଆମେ କହିଥାନ୍ତି। ଯେମିତି ଧର ମୁଁ ତମମାନଙ୍କୁ ଏବେ ଉଦାହରଣ ଯଦି ନେବି, ଧର ମୁଁ କଣ କହିଲି ନା ରାମ ବାବୁ ଘଟଣା ସମ୍ପର୍କରେ କିଛି କହିପାରିଲେ ନାହିଁ, କାହିଁକି ନା ସେ ଘଟଣା ସ୍ଥଳରେ ଉପସ୍ଥିତ ନଥିଲେ। ଯୋଉ ଏଇଠି ଯୋଉ ୱାର୍ଡ ଟା ଆମର ଯୋଉ ଲାଗିଲା କଣ ନା କାହିଁକି ନା, ହେଲା? କଣ ଲାଗିଲା ନା କାହିଁକି ନା। ଏଇ ୱାର୍ଡ ଟା କଣ ହେଲା ନା ସେଇ କାରଣରୁ ଦର୍ଶାଉଛି, ସେ ଯେହେତୁ ଘଟଣା ସ୍ଥଳରେ ନଥିଲେ ବୋଲିକି ସେ ସେଥିପାଇଁ ତା ସମ୍ପର୍କରେ କିଛି ଜାଣି ନଥିଲେ। ହେଲା? ଭାବବାଚକ ବା ଏବେ ଜଷ୍ଟ ମୁଁ କହିଥିଲି କଣ ନା ଭାବବାଚକ ବା ବିସ୍ମୟ ସୂଚକ। ତାର ଉଦାହରଣ ମୁଁ ଧର ଆଉ ଥରେ କହିବି ନା, ଓ କି ଦୁଃଖ ଆମେ କହିଥାନ୍ତିନି? ଓ କି ଦୁଃଖ ବୋଲିକି ଆମେ କହିଥାନ୍ତେ କି ନାହିଁ? ତ ଯୋଉଟା କି ଆମର ଗୋଟେ ଆସିଲା ଭାବବାଚକ ଆସିଲା। ସୂଚକ ଧର ମୁଁ ତୁମକୁ ପଚାରିବି, ତୁମର ନାମ କଣ? ହେଲା, ଏଇଟା ଗୋଟେ ପ୍ରଶ୍ନବାଚକ ଆସିଲା। ତାହେଲେ ଆମର ରେଷ୍ଟ ରହିଲା କି ଅଳଙ୍କାରିକ। ଅଳଙ୍କାରିକ ଅବ୍ୟୟ ମାନେ କଣ? ଆମେ ଯେତେବେଳେ ଜାଣିଥାନ୍ତି, ଗୋଟେ ବାକ୍ୟର ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଯେତେବେଳେ ଯୋଉଟା ଆମର ବ୍ୟବହାର ହେଇଥାଏ, ତାକୁ ଆମେ କଣ କହିଥାନ୍ତି? ଅଳଙ୍କାରିକ ଅବ୍ୟୟ ବୋଲି ତାକୁ ଆମେ କହିଥାନ୍ତି। ଯୋଉଟା କି ଆମର ଅପସନ ସି ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିଲେ। ଝରଣା, ସୋନାଲି, ଅଙ୍କିତା, ଯୋଉମାନେ ସବୁ ଆମର ଅପସନ ସି କହିଛନ୍ତି, ଅପସନ ସି ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିଲେ। ଆସନ୍ତୁ ଦେଖିବା 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ କଣ କହିଲା? ନ କହିଲେ କୂଳ ଭାସି ଯାଉଛି ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? କଣ କହିଲା? ନ କହିଲେ କୂଳ ଭାସି ଯାଉଛି ରେଖାଙ୍କିତ ପଦଟା କୋଉ ଅବ୍ୟୟ ଅଟେ? ନିଷେଧାର୍ଥକ ଅବ୍ୟୟ ନା ପ୍ରଶ୍ନସୂଚକ ଅବ୍ୟୟ ନା ଅଳଙ୍କାରିକ ଅବ୍ୟୟ ନା ହେତୁବାଚକ ଅବ୍ୟୟ ବୋଲିକି। ଏବେ ହେତୁର ଅର୍ଥ ଆମେ କଣ ଜାଣିଥିଲେ ନା ଗୋଟେ କାରଣ ପ୍ରକାଶ କରିବା ପାଇଁ ହେଲା। ଅଳଙ୍କାରିକ ଗୋଟେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ। ପ୍ରଶ୍ନସୂଚକ ଅଲରେଡି ଆମେ ଜାଣିଥିଲେ କଣ, ଯୋଉଟା କି ମୁଁ କହିଥିଲି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ। ନିଷେଧାର୍ଥକର ଅର୍ଥ କଣ? ନିଷେଧ ମାନେ କଣ? ଗୋଟେ ଜିନିଷଟାକୁ ବାରଣ କରିବା। କଣ ନା ବାରଣ କରିବା ବା ମନା କରିବା। ହେଲା? ନିଷେଧ ଅର୍ଥ ବାରଣ କରିବା ବା ମନା କରିବା ତାକୁ ଆମେ କହିଥାନ୍ତି। ଏଇ ଜିନିଷଟା କଣ? ନ କହିଲେ କୂଳ ଭାସି ଯାଉଛି ମାନେ ଆମେ ଗୋଟେ ଜିନିଷଟାକୁ ଯଦି ନ କହିବା ନା ଆମର କୂଳ ଭାସିଯିବ, ତାହେଲେ ଆମେ ତାକୁ କଣ କହିବା ନା ଅପସନ ଏ ବୋଲିକି ତାକୁ ଆମେ କହିଥାନ୍ତି। ଅଙ୍କିତା, ଝରଣା, ସୋନାଲି, ଅବିନାଶ, ଯୋଉମାନେ ସବୁ ଆମର ଅପସନ ଏ କହିଛନ୍ତି, ଅପସନ ଏ ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲି ତାକୁ। ବର୍ତ୍ତମାନ ପାଇଁ ସମସ୍ତଙ୍କୁ ଭଏସ ଠିକରେ ଶୁଣା ଯାଉଛି? Yes or no? ଦେଖ, ଦିଟା ବାକ୍ୟକୁ ଆମର ଯେତେବେଳେ ସଂଯୋଗ କଲା ଏଇଠି, ସେଥିପାଇଁ ଆମେ ତାକୁ କଣ କହିଲେ? ସଂଯୋଜକ ଅବ୍ୟୟ କହିଲେ କି ନାହିଁ? ହରି ଓ ପରେଶ ଦୁଇ ଭାଇ, ଓଟା ଏଇଠି ଲାଗିଲା, କଣ ହେଲା? ତାହେଲେ ଆମର ସଂଯୋଜକ ଅବ୍ୟୟ ବୋଲିକି ତାକୁ ଆମେ କହିପାରିଲେ। ଓଟା ଲାଗିଲା, ସେଥିପାଇଁ ଆମେ ତାକୁ ସଂଯୋଜକ ଅବ୍ୟୟ ବୋଲିକି ତାକୁ ଆମେ କହିପାରିଲେ, ଯୋଉଟା କି ଆମେ ତାକୁ ସଂଯୋଜକ ଅବ୍ୟୟ କହିଲେ। ପ୍ରଶ୍ନ ସୂଚକ ଅଲରେଡି ମେନସନ କରିଛି। ବିଯୋଜକ ଅବ୍ୟୟ ମୁଁ କହିବି କଣ? ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନାହିଁ। ଏତେ ଔଷଧ ଖାଇଲି ତଥାପି ଦେହ ଭଲ ହେଉନାହିଁ ବୋଲିକି କହିଲି, ଯୋଉଟା କି ଆମେ ତାକୁ କଣ କହିଲେ? ତଥାପି। ତଥାପିଟା ଗୋଟେ ବିଯୋଜକର ଅବ୍ୟୟ ବୋଲିକି ଆମେ ତାକୁ କହିପାରିଲେ। ହେତୁବାଚକ ଅଲରେଡି ମୁଁ ଆପଣ ମାନଙ୍କୁ କହି ରଖିଛି। ତାହେଲେ ଆମର ଅପସନ କ ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲିକି ତାକୁ ଆମେ କହିଲେ। କଣ କହିଲା? ଏବେ ଡାକ୍ତରଙ୍କର ଆସିବା ବେଳ ହୋଇନାହିଁ। ଏବେଟାକୁ ଆମେ କଣ କହୁଛନ୍ତି? ଏବେ ଡାକ୍ତରଙ୍କର ଆସିବା ବେଳ ହୋଇନାହିଁ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ଏଇ ଯୋଉ ଏବେଟାକୁ ଆମେ କଣ କହିବା? ଏବେଟା ଗୋଟେ ସମୟ ବୋଲିକି ଆମେ ତାକୁ କହିବା କି? କହିବା, କାହିଁକି ନା ଏବେଟାକୁ ଆମେ କଣ କହୁଛନ୍ତି ନା ବର୍ତ୍ତମାନ ସମୟ ବୋଲିକି ତାକୁ ଆମେ କହୁଛନ୍ତି। ଯେତେବେଳେ ଗୋଟେ ସମୟକୁ ଆମର ବୁଝଉଛି, ତାକୁ ଆମେ କଣ କହିବା? କୋଉ କଣ କହିବା ନା ସଂଯୋଜକ ଅବ୍ୟୟ, ନା ସମୟ ସୂଚକ, ନା ବିଯୋଜକ, ନା ହେତୁବାଚକ ବୋଲିକି ତାକୁ ଆମେ କହିବା। ତାକୁ ହିଁ ଆମେ କଣ କହିବା ନା ସମୟ ସୂଚକ ଅବ୍ୟୟ ବୋଲିକି ତାକୁ ଆମେ କହିବା। ଯୋଉମାନେ ସବୁ ଆମର ଅପସନ ଖ ବୋଲି କହୁଛନ୍ତି, ଆକାଂକ୍ଷା, ଅଙ୍କିତା, ମଧୁସ୍ମିତା, ଯୋଉମାନେ ସବୁ ଆମର ଅପସନ ବି ବୋଲି କହୁଛନ୍ତି, ଅପସନ ବି ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିଲେ। ତ ଆପଣ ମାନେ ନିଜ ଟିକେ ସାଙ୍ଗସାଥିରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ବି ଅନ୍ୟ ପିଲାମାନେ ମଧ୍ୟ କ୍ଲାସ ଜଏନ କରିପାରିବେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଅଛି। କହିଲା ବର୍ଷା ହେଲା ଅଥଚ ବେଉଷଣ ହେଇପାରିଲା ନାହିଁ। ବର୍ଷା ହେଲା କିନ୍ତୁ ବେଉଷଣ ହେଇପାରିଲା ନାହିଁ, ଏଇ ବାକ୍ୟଟାକୁ ଇଏ କଣ କଲା? ସଂଯୋଗ କଲା କି? ଏଇ ଦିଟା ସାରା ବାକ୍ୟକୁ ଇଏ ଆମର କଣ କଲା? ସଂଯୋଗ କଲା କି? ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? ସଂଯୋଜକ ଅବ୍ୟୟ, ନା ସମୟ ସୂଚକ ଅବ୍ୟୟ, ନା ବିଯୋଜକ ଅବ୍ୟୟ, ନା ହେତୁବାଚକ ଅବ୍ୟୟ ବୋଲିକି ଆମେ କହିପାରିବା? ଦେଖ, ଗୋଟେ ବାକ୍ୟଟା ଯେତେବେଳେ ଆମର ଯୋଗ ହଉଛି ନା, ତାକୁ ଆମେ କଣ କହୁଛନ୍ତି? ସଂଯୋଜକ। ଯେତେବେଳେ ବିଯୋଗ ହଉଛି, ତାକୁ ଆମେ କଣ କହୁଛନ୍ତି? ବିଯୋଜକ ଅବ୍ୟୟ ବୋଲି ତାକୁ ଆମେ କହୁଛନ୍ତି। ଧର ସମୟ ସୂଚକ ଅବ୍ୟୟରେ ଏବେ ଯେମିତି କହିଲି ମୁଁ, ଏବେ ଜଷ୍ଟ ପୂର୍ବରୁ ଆମେ ଉଦାହରଣ କହିଥିଲେ, ଏବେ ଡାକ୍ତରଙ୍କର ଆସିବା ବେଳ ହୋଇନାହିଁ। କହିଥିଲି କି ନାଇଁ? ଏବେଟାକୁ ଆମର କଣ ଗୋଟେ ସମୟକୁ ବୁଝଉଥିଲା। ତ ହେତୁବାଚକ କହିଛନ୍ତି ଅଲରେଡି, ସଂଯୋଜକ କହିଛନ୍ତି, ଯୋଉଟା କି ଆମର ଅପସନ ଗ ହେଲା ଏଇ କ୍ୱେଶ୍ଚନ ର ସଠିକ ଉତ୍ତର। ଆକାଂକ୍ଷା ସି, ଝରଣା ସି, ଅବିନାଶ, ଅଙ୍କିତ, ସୋନାଲି, ଯୋଉମାନେ ସବୁ ଆମର ଅପସନ ସି, ମଧୁସ୍ମିତା କହିଛନ୍ତି, ତ ସଠିକ ଉତ୍ତର ଅଛି ଅପସନ ସି। ତ ଆମେ ଅଲରେଡି ଯୋଉମାନେ ପ୍ରିଭିୟସଲି କଣ ନା ବିଶେଷ୍ୟର ମୁଁ ଅଲରେଡି କ୍ଲାସେସ୍ ସରିଛି, ଯୋଉଟା କି ଆପଣଙ୍କର ହେଇସାରିଛି କଣ ନା 28 ତାରିଖରେ ଆପଣମାନଙ୍କର ସରିଯାଇଛି। ଯୋଉମାନେ ବିଶେଷ୍ୟର କ୍ଲାସେସ୍ କରିନାହାନ୍ତି, ଏମସିକ୍ୟୁ ଡିସ୍କସନର କ୍ଲାସେସ୍, ଆପଣ 28 ତାରିଖରେ ବିଶେଷ୍ୟର କ୍ଲାସେସ୍ ବି ମଧ୍ୟ ଆପଣମାନେ ଦେଖିପାରିବେ ଯାଇକି ପ୍ଲେଲିଷ୍ଟକୁ। ଜୁନିୟର ଆସିଷ୍ଟ ଆପଣ ଯାଇକି ଜେଟି ଆଉ ଫାୟାରମ୍ୟାନର ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। 7 ନମ୍ବର କ୍ୱେଶ୍ଚନ କହିଲା ତୁମର ଏ ଜମି ଫମି କଥା ମୁଁ ବୁଝିପାରିବି ନାହିଁ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? କହିଲା ଏଇ ଯୋଉ ଫମିଟା, ଫମିଟାକୁ ଆମେ କୋଉ ଅବ୍ୟୟ ବୋଲିକି ତାକୁ ଆମେ କହିପାରିବା? ସଂଯୋଜକ ଅବ୍ୟୟ, ନା ସମୟ ସୂଚକ ଅବ୍ୟୟ, ନା ବିଯୋଜକ ଅବ୍ୟୟ, ନା ପଦ ବିକାରୀ ବା ନିରର୍ଥକ ଅବ୍ୟୟ ବୋଲିକି ତାକୁ ଆମେ କହିବା? ତ ଏଇଟା କୋଉ ଅବ୍ୟୟ ହବ କହି ରଖନ୍ତୁ। କହିଲା ତୁମର ଏଇ ଜମି ଫମି କଥା ମୁଁ ବୁଝିପାରିବି ନାହିଁ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? କହି ରଖନ୍ତୁ କମେଣ୍ଟରେ। ଆକାଂକ୍ଷା ଡି, ଅନ୍ୟମାନେ ବି କହି ରଖନ୍ତୁ, ସୋନାଲି ଡି। କାହିଁକିନା ପ୍ରିଭିୟସ କ୍ଲାସେସରେ ଯେତେବେଳେ ଆମେ ଡିସ୍କସନ କରିଥିଲେ ବା ଆସନ୍ତା କାଲି ବା ଗତକାଲିର ସେସନ ଯୋଉମାନେ ବି ଜଏନ କରିଥିବେ, କାହିଁକି ନା ୟା ପରେ ବି ମଧ୍ୟ ମୁଁ କ୍ଲାସେସ୍ ବି ମଧ୍ୟ କ୍ୱେଶ୍ଚନ ବି ମଧ୍ୟ କରେଇଥିଲି। କାହିଁକି ନା ଯୋଉ ଜମିର ଆମର ମୂଲ୍ୟ ଅଛି, ଫମିର କିଛି ଭ୍ୟାଲୁ ଅଛି କି ଏଠି? ନାଇଁ। ଯୋଉ ଜିନିଷର କିଛି ଭ୍ୟାଲୁ ନଥାଏ, ତାକୁ ହିଁ ଆମେ କଣ କହିଥାନ୍ତି? ପଦ ବିକାରୀ ବା ନିରର୍ଥକ ଅବ୍ୟୟ ବୋଲି କହିଥାନ୍ତି। ଧର ମୁଁ ତମକୁ ଏବେ କଣ କହିଲି ନା ଗାଁ ସହିତ ମୁଁ ଆମେ କଣ କହିଥାନ୍ତି? ଗଣ୍ଡା କହିଥାନ୍ତି। ଗଣ୍ଡାର କିଛି ଭ୍ୟାଲୁ ନାହିଁ। ମାଛ ସହିତ କଣ କହିଥାନ୍ତି? ଫାଛ କହିଥାନ୍ତି କି ନାହିଁ? ଫାଛର କିଛି ଭ୍ୟାଲୁ ଅଛି? ଭ୍ୟାଲୁ ନାହିଁ। ଚାକର ସହିତ କଣ କହିଥାନ୍ତି ନା ବାକର କହିଥାନ୍ତି। ବାକରର କିଛି ଭ୍ୟାଲୁ ଅଛି? ବାସନ ସହିତ ଆମେ କଣ କହିଥାନ୍ତି? କୁସନ। କୁସନର କିଛି ଭ୍ୟାଲୁ ଅଛି? ଭ୍ୟାଲୁ ନାହିଁ। ଯୋଉ ଜିନିଷର ଭ୍ୟାଲୁ ନଥାଏ, ତାକୁ ଆମେ କଣ କହିଥାନ୍ତି? ପଦ ବିକାରୀ ବା ନିରର୍ଥକ ଅବ୍ୟୟ ବୋଲିକି ତାକୁ ଆମେ କହିଥାନ୍ତି। ଅପସନ ଡି ଯୋଉମାନେ କହିଛନ୍ତି, ତ ସଠିକ ଉତ୍ତର କହିଛନ୍ତି। ଆକାଂକ୍ଷା, ସୋନାଲି, ଅଙ୍କିତା, ଝରଣା, ସଂଗ୍ରାମ, ଅବିନାଶ, ମଧୁସ୍ମିତା, ଯୋଉଟାକି ଆମର ଅପସନ ଡି ହେଲା କଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଆମର ଦେଖିବା କଣ କହିଲେ, ଆପଣ କଣ କାଲି କଟକ ଯାଉଛନ୍ତି କି? ଆପଣ କଣ କାଲି କଟକ ଯାଉଛନ୍ତି କି? ଏଇ ଯୋଉ କଣଟାକୁ ଆମେ କୋଉ ଅବ୍ୟୟ ବୋଲି କହିବା? ସଂଯୋଜକ ଅବ୍ୟୟ, ନା ସମୟ ସୂଚକ ଅବ୍ୟୟ, ନା ପ୍ରଶ୍ନ ସୂଚକ ଅବ୍ୟୟ, ପଦ ବିକାରୀ ବା ନିରର୍ଥକ ଅବ୍ୟୟ? ତ ଏଇଟା କୋଉଟା ହବ ବୋଲିକି ଆମେ କହିପାରିବା? ହେଲେ ଆପଣ କଣ କାଲି କଟକ ଯାଉଛନ୍ତି, ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? ଏଇଟା କୋଉ ଅବ୍ୟୟ ହବ? କଣଟା ଆମେ ଆମର କାହାକୁ ବୁଝଉଛି? ଗୋଟେ ପ୍ରଶ୍ନକୁ ବୁଝଉଛି କି ନାହିଁ? ଯେତେବେଳେ ଆମର ଗୋଟେ ପ୍ରଶ୍ନକୁ ବୁଝଉଛି, ତ ତାକୁ ହିଁ ଆମେ କଣ କହିପାରିବା? ପ୍ରଶ୍ନ ସୂଚକ ଅବ୍ୟୟ ବୋଲି କହିପାରିବା। ତାକୁ କଣ କହିପାରିବା ନା ପ୍ରଶ୍ନ ସୂଚକ ଅବ୍ୟୟ ବୋଲି କହିପାରିବା, ଯୋଉଟା କି ଆମର ଅପସନ ସି ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିବା। କାହିଁକି ନା ପଦ ବିକାରୀ ବା ନିରର୍ଥକ ପ୍ରିଭିୟସ କ୍ୱେଶ୍ଚନ ମୁଁ କହିସାରିଛି। ସମୟ ସୂଚକର ଉଦାହରଣ ବି କହିସାରିଛି, ସଂଯୋଜକ ଅବ୍ୟୟରେ ବି କହିସାରିଛି। ଧର ମୁଁ ତୁମକୁ କଣ କହିଲି ନା ରାମ ଓ ହରି ଇଏ କଣ ହେବେ? ଦୁଇ ସାଙ୍ଗ। କଣ ହେଲେ? ତାହେଲେ ଏଇଠି ତାହେଲେ ଆମେ ସଂଯୋଜକ ଅବ୍ୟୟଟା କି ହେଲା? ଓ ଦିଟା ସାରା ବାକ୍ୟକୁ ଇଏ କଣ କଲା? ଏଇଠି ସଂଯୋଗ କରିଛି। ରାମ ହରି ଦୁଇ ସାଙ୍ଗ ହେଲେ ଯେମିତି ହବ, ଶୁଣ, ମାନେ ଏଇଠି ଯେମିତି ପ୍ରୋନାଉନ୍ସିଏସନ ହଉଛି, ତ ରାମ ଓ ହରି ଦୁଇ ସାଙ୍ଗ ହେଲେ କଣ, ମାନେ ଯୋଉଟା କି ଦିଟା ବାକ୍ୟକୁ ସେ କଣ କରୁଛି? ଏଠି ଆମର ସଂଯୋଜକ କରୁଛି। ତ ତାକୁ ହିଁ ଆମେ କଣ କରୁଥିଲେ ନା ସଂଯୋଜକ ଅବ୍ୟୟ କରୁଥିଲେ। ତ ସେଥିପାଇଁ ଆମର ଅପସନ ସି ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କଣ ନା ବୁଲେଟ ଗାଡିଟା ଫଟଫଟ କରି ଚାଲିଗଲା। ତମ ମାନଙ୍କର ଆମର ବହୁତ ସାରା ଗୀତ ଅଛି, ହେଲା, ଲଚକମଣି, ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ଯୋଉଟା କି ବୁଲେଟ ଗାଡିଟା କଣ କୁଟୁ କୁଟୁ କରି, ଯୋଉଟା କି ଅଛି, ଆପଣ ମାନେ ସମସ୍ତେ ଗୀତଟା ଜାଣିଥିବେ। ମୁଁ ଭଲସେ ବି ଗୀତର ଲିରିକ୍ସ ବି ମନେ ରଖିପାରେନି, ତ ଆପଣ ମାନେ ଜାଣିଥିବେ। ଏଇ ଯୋଉ ଫଟ ଫଟ ୱାର୍ଡ ଟାକୁ ଆମେ କୋଉ ଅବ୍ୟୟ ବୋଲିକି କହିବା? ଶବ୍ଦାନୁକାରୀ ଅବ୍ୟୟ ନା ସମୟ ସୂଚକ ଅବ୍ୟୟ ନା ପ୍ରଶ୍ନ ସୂଚକ ଅବ୍ୟୟ ନା ପଦ ବିକାରୀ ବା ନିରର୍ଥକ ଅବ୍ୟୟ ବୋଲି କହିବା? ତ କୋଉଟା ହବ ବୋଲିକି ଆମେ କହିପାରିବା? ଫଟ ଫଟ କରିବାଟା ଗୋଟେ ଆମର କଣ ହେଲା? ଗୋଟେ ଶବ୍ଦ ବୋଲିକି ଆମେ କହିପାରିବା। କଣ ନା ଗୋଟେ ଶବ୍ଦ ବୋଲି କହିପାରିବା। ତ ଏବେ ତମମାନେ ଏବେ ଭାବ ଏଇଟା ହେଲା ତମର ଘର, ହେଲା, ତମେ ଭାବ ଏଇଟା ହେଲା ତମର ଘର, ଏଇଟା ହେଲା କଣ ତମର ଗୋଟେ ଗ୍ରାଉଣ୍ଡ ଟାଇପ ର ଗୋଟେ ଘରଟା ହେଇଛି, ହେଲା। ଏଇ ଘର ଭିତରେ କଣ ଅଛି ନା ତମର ଏଇଠି ଝରକା ଅଛି, ହେଲା, ଏଇଠି ତମର କବାଟ ଅଛି, ଏଇଠି ତମର ବେଡରୁମ ଟା ଅଛି, ହେଲା, ଏଇଠି ତମର ଗୋଟେ ଛୋଟ ଛୁଆଟେ ଗୋଟେ ଅଛି, ହେଲା, ମନେ ରଖ ଏଇ ଯୋଉ ଛୋଟ ଛୁଆଟା ଅଛି, ଏଇ ସାଇଡ ରେ ତମର କିଚେନ ରୁମ ଅଛି। ତମ ଭଉଣୀ ମ୍ୟାରେଜ କରିନେଇଛନ୍ତି, ତାଙ୍କର ହେଲା ଏଇ ଛୁଆଟା, ହେଲା, ତମ ଘରେ ଗୋଟେ ତାଙ୍କ ଶାଶୁ ମା ବି ଅଛନ୍ତି, ତମେ ଯାଇଛ ତାଙ୍କ ଘରକୁ, ହେଲା। ଏଇ ସମୟରେ କଣ ହେଇଛି ନା ବହୁତ ଜୋରସେ ଘଡଘଡି ବିଜୁଳି ହେଇଛି ଘରେ, ହେଲା। ତ ସେଇଠି କଣ ହେଲା ନା ଯେତେବେଳେ ବହୁତ ଜୋରସେ ଘଡଘଡି ବିଜୁଳି ହେଲା, ସେତେବେଳେ କଣ ହେଲା? ଛୁଆଟା କଣ କଲା ନା କେଁ କେଁ କରି କାନ୍ଦିଲା, ଯୋଉଟା କି କାନ୍ଦିବାଟା ଗୋଟେ ଶବ୍ଦ ହେଲା। ତ ସେଇ ସମୟରେ କଣ ହେଲା ନା ଝରକା କବାଟ ଗୁରା ସବୁ ବାଡା ହେଲା, ଧଡ଼ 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 ହେଲା, ଯୋଉ ଧଡ଼ ଧଡ଼ ଟା ବି ଗୋଟେ ସାଉଣ୍ଡ। ତମେ ମାନେ ଭାବିବ ସେଇ ସମୟରେ କଣ ହେଲା ନା ତମେ ମାନେ ବିଶ୍ୱାସ କରିପାରିବନି, ଠିକ ପାଉଁଜିର ଶବ୍ଦ ଶୁଣାଗଲା ଝୁନ୍ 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 କରିକି। ଏଇ ସମୟରେ କଣ ହେଲା? ଏଇଠି ଗୋଟେ ଭୂତଟେ ଏମିତି ଦେଇକି ସର୍ଟ କରିକି ପଳେଇଲା। ତାହେଲେ ଏଇ ସବୁ ଜିନିଷ ଗୁରା ଯୋଉ ଆମର ଯୋଉ ହେଲା, ଏକୁ ଆମେ କଣ କହିପାରିଲେ? ଗୋଟେ ଶବ୍ଦାନୁକାରୀ ଅବ୍ୟୟ ବୋଲିକି ଏକୁ ଆମେ କହିପାରିଲେ। ତାହେଲେ ଏଗୁଡା ଗୋଟେ ଗୋଟେ ଆମର କଣ ହେଲା? ଗୋଟେ ଗୋଟେ ଶବ୍ଦରେ ଗଲା, ହେଲା। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ତ 10 ନମ୍ବର କ୍ୱେଶ୍ଚନ ଦେଖିବା, କହିଲା ତୁମକୁ ଏହା କରିବାକୁ ହେବ। ତୁମକୁ କଣ କରିବା ପାଇଁ ପଡିବ? ଗୋଟେ ଚାକିରି କରିବା ପାଇଁ ହବ। ଚାକିରି ଯେହେତୁ ଗୋଟେ ଆସିଲା, ଚାକିରି ଉପରକୁ ନେଇକି ମୁଁ ଗୋଟେ ତମକୁ ଛୋଟ ଗୋଟେ କାହାଣୀ କହି ରଖୁଛି, ମନେ ରଖ। ଏଇଟା ଗୋଟେ ହେଲା ଚଢେଇ, ହେଲା, ଗୋଟେ ଚଢେଇ, ତାର କଣ ହଉଛି ନା କୁନି କୁନି ଛୁଆ ଅଛନ୍ତି। ଯେତେବେଳେ ଗୋଟେ ଚଢେଇର ଗୋଟେ କୁନି କୁନି ଛୁଆ ଅଛନ୍ତି, ଏମାନେ କଣ କରନ୍ତି? ଷ୍ଟାର୍ଟିଂ ରୁ ଉଡିବା ଶିଖିଥାନ୍ତି କି ତା ମା ତାଙ୍କୁ କଣ କରେ ନା ତାଙ୍କୁ ମାନେ ଠେଲି ଦିଏ, ତାଙ୍କୁ ତଳକୁ ଠେଲି ଦିଏ, ଏଇ ସବୁ ଜିନିଷଟା କରେ। କାହିଁକି ନା ସେମାନେ ଯେତେବେଳେ ଏଇ ଜିନିଷଟାକୁ ବାରମ୍ବାର ସେମାନେ କଣ କରନ୍ତି? ତଳେ ପଡନ୍ତି। ତଳେ ପଡିବା ଦ୍ଵାରା ସେମାନେ ତାଙ୍କର ନିଜର ପ୍ରଚେଷ୍ଟା ବା ଚେଷ୍ଟା ଲଗାଉଥାନ୍ତି କଣ ନା ସେମାନେ ଉଡିବା ପାଇଁ। ଯେତେବେଳେ ତାଙ୍କର ନିଜର ଚେଷ୍ଟାଟା ଯେତେବେଳେ ଫୁଲଫିଲ ହେଇଯାଇଥାଏ, ତାପରେ ସେମାନେ ଉଡିଥାନ୍ତି। ୟାର ଅର୍ଥ ହେଲା କଣ? ତମେ ଯେତେବେଳେ ପର୍ଯ୍ୟନ୍ତ ତମମାନେ ଭାବୁଥିବ ମୋ ଲାଇଫରେ ମୁଁ ସକ୍ସେସ ପାଇନି ବୋଲିକି, ଏଇଭଳିଆ ତମେ ଯଦି ହାରି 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 ଚାଲିଲ, ତମେ ଦିନେ ତମେ ଏମିତି ହବ ଚାକିରି ତମ ପଛରେ ଗୋଡେଇବ। ମନେ ରଖ, ଚାକିରି ତମ ପଛରେ ଗୋଡେଇବ। ଚାକିରି କହିବ ଆସ ଏଇ ଚାକିରିଟା ନେଇଯା, ଆସ ଏଇ ଚାକିରିଟା ନେଇଯା, ଏଇ ଚାକିରିଟା ନେଇଯା। ତମେ ଯୋଉ ଫର୍ମ ପକେଇବ ସେଇ ଫର୍ମରେ ତମେ ଚାକିରି ହିଁ ହବ। ତାହେଲେ ମତେ କୁହ ଏବେ କଣ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର? ତୁମକୁ ଏହା କରିବାକୁ ହବ, ବିଭକ୍ତି ସୂଚକ। ବିଭକ୍ତି ଆମେ ସବୁବେଳେ ଜାଣିଥିଲେ କେତେ ପ୍ରକାର ନା 7 ପ୍ରକାର ବୋଲିକି ଜାଣିଥିଲେ। 7 ପ୍ରକାର ଆମର କୁ, କି, ହେଲା। ଏଇଟା କୋଉ କୋଉ ବିଭକ୍ତିରେ ଥାଏ ସମସ୍ତଙ୍କର ମନେ ଥିବ ମୁଁ ଆଶା କରୁଛି। ଦ୍ୱିତୀୟ ବିଭକ୍ତି ଆଉ ଚତୁର୍ଥୀ ବିଭକ୍ତିରେ ଥାଏ। ତ ଯୋଉଟା କି ଆମର ଖାଲି ବିଭକ୍ତି ପଚାରିଛି, ତ ସେଥିପାଇଁ ଆମର କୁ ଅଛି। କୁ ଥିଲେ ଆମର କୋଉ ବିଭକ୍ତି ହବ ନା ବିଭକ୍ତି ସୂଚକ ଅବ୍ୟୟ ହବ। ତ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଯିବା ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖିବା ପୂର୍ବରୁ ମୁଁ ଯୋଉଟା କି ଆପଣମାନଙ୍କ ପାଖରେ ଆଉ ଗୋଟେ ଜିନିଷର ପିପିଟି ରଖିଛି ନା ବିଶେଷଣ। ବିଶେଷଣର ଅଲରେଡି ଆପଣମାନଙ୍କର କ୍ଲାସେସ୍ ସରିଛି, କେବେ ନା 29 ସେପ୍ଟେମ୍ବର କ୍ଲାସେସ୍ ସରିଛି, ଯୋଉଟା କି ଆପଣଙ୍କୁ ଅଲରେଡି କହି ରଖିଛି ମୁଁ, ଯୋଉଟା କି ଜୁନିୟର ଟିଚର ଆଉ ଫାୟାରମ୍ୟାନ ର ସେସନ ଯୋଉମାନେ କ୍ଲାସେସ୍ ଆଟେଣ୍ଡ କରିନାହାନ୍ତି, ତ ଜୁନିୟର ଟିଚର ଆଉ ଫାୟାରମ୍ୟାନ ର କ୍ଲାସେସ୍ ର ଯୋଉଟା କି ପ୍ଲେ ଲିଷ୍ଟ କୁ ଆପଣ ଯାଇକି ତାର କ୍ୱେଶ୍ଚନ ଆନ୍ସର ଆପଣ ନିଜେ ପ୍ରାକ୍ଟିସ କରନ୍ତୁ, ଦେନ୍ ତାପରେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର କେତେଟା ଠିକ ହେଲା ବୋଲିକି। ଆସନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା ବୁଦ୍ଧିଆ ସିଂ ଅହରହ ଧାଉଁଛି, ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? ଏଇ ଯୋଉ ଅହରହଟାକୁ ଆମେ କୋଉ ଅବ୍ୟୟ ବୋଲି କହିବା? ଏଇ ଯୋଉ ଅହରହ ଏଇଟାକୁ ଆମେ କୋଉ ଅବ୍ୟୟ ବୋଲି କହିବା? ଶବ୍ଦାନୁକାରୀ ଅବ୍ୟୟ ନା ବିଭ୍ରାନ୍ତକ ଅବ୍ୟୟ ନା ବିଭକ୍ତି ସୂଚକ ଅବ୍ୟୟ ନା ପଦ ବିକାରୀ ବା ନିରର୍ଥକ ଅବ୍ୟୟ ବୋଲିକି ଆମେ କହିପାରିବା। ଏଇଟା କୋଉ ଅବ୍ୟୟ ହବ କହି ରଖନ୍ତୁ। ବୁଦ୍ଧିଆ ସିଂ ଅହରହ ଧାଉଁଛି। ଏଇଟା ଭାବ ଏଇଟା ରୋଡ ହେଲା, ଏଇଟା ହେଲା ଭୁବନେଶ୍ୱର ରୋଡ ହେଲା। ଭୁବନେଶ୍ୱର ସେ ଷ୍ଟାର୍ଟିଂ କୋଉଠୁ ଗଲା ନା ପଳାଶୁଣିରୁ ଷ୍ଟାର୍ଟିଂ ଗଲା। ସେଇଭଳିଆ କଣ୍ଟିନ୍ୟୁରେ ଯାଇକି ସେ ଏମିତି ଯାଇକି ଏଇଭଳିଆ ଗଲା, ରାସ୍ତା ଗୁରା ସବୁ ଏଇଭଳିଆ ହେଇଛି। ଏଇଭଳିଆ ଯାଇକି ସେ କଣ କଲା ନା ବିଶାଖାପଟନମ ଦେଇକି ଏଇଭଳିଆ ଯାଇକି ଆହୁରି ଦିଲ୍ଲୀ ପାଖାପାଖି ଗଲା। ସେଇଭଳିଆ କଣ ହେଇଛି ନା କଣ୍ଟିନ୍ୟୁ ପ୍ରୋସେସ ର ଚାଲିଛି, ମାନେ ଅହରହଟା। ଏଇଟାକୁ ଆମେ କଣ କହିପାରିବା? ବିପ୍ସାର୍ଥକ। ବିପ୍ସାର୍ଥକର ଅର୍ଥ ଆମେ କଣ କହିଛନ୍ତି ନା ବାରମ୍ବାର, ଯୋଉ ଜିନିଷଟାକୁ ସେ ବାରମ୍ବାର କରିଥାଏ, ମାନେ ଅହରହ, ମାନେ ସେ ଜିନିଷଟାକୁ ସେମିତି ଦୌଡ଼ି ଚାଲିଛି, ସେ କୌଣସି ବି ଜାଗାରେ ସେ ରହିନାହିଁ। ଯେତେବେଳେ କୌଣସି ଜାଗାରେ ସେ ରହିନାହିଁ ତାକୁ ଆମେ କଣ କହିପାରିଲେ ନା ବିପ୍ସାର୍ଥକ ଅବ୍ୟୟ ବୋଲିକି ତାକୁ ଆମେ କହିପାରିଲେ। ଯୋଉମାନେ ସବୁ ଆମର ଅପସନ ବି କହିଛନ୍ତି, ଅପସନ ବି ଯୋଉମାନେ ସବୁ କହିଛନ୍ତି, ତାହେଲେ ଏଇ କ୍ୱେଶ୍ଚନ କଣ ହେଲା ନା ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିଲେ। କଣ ହେଲା? ଅପସନ ବି ଯୋଉମାନେ ସବୁ କହିଛନ୍ତି ତ ସଠିକ ଉତ୍ତର କହିଛନ୍ତି। ତ ମୁଁ ଆଶା କରୁଛି ଆପଣ ମାନେ ସମସ୍ତେ କ୍ଲିୟର ହେଇଯାଇଥିବେ। ଅହରହର ଅର୍ଥ ଆପଣ ମାନେ ଜାଣିପାରୁଥିବେ। ଗୋଟେ ଜିନିଷକୁ ବା ଗୋଟେ କାର୍ଯ୍ୟଟାକୁ ଆମେ ବାରମ୍ବାର କରିବା, ଯୋଉ ଜିନିଷଟାକୁ ଆମେ ବାରମ୍ବାର କରିବା ତାକୁ ଆମେ କଣ କହିଥାନ୍ତି? ଅହରହ। ଧର ମୁଁ ତମକୁ ଏବେ କହିଲି ଝରଣା, ତମକୁ ଯେତେ ଥର ମୁଁ କହି ସାରିଲା ପରେ ବା ମୁଁ ତମକୁ ଅହରହ କହିବା ଦ୍ଵାରା ତୁମେ ସେଇ ଭୁଲଟାକୁ କରୁଛ, ମାନେ ମୁଁ ତମକୁ ଯେତେ ବାରମ୍ବାର କହିବା ଦ୍ଵାରା ତମେ ସେଇ ଭୁଲଟାକୁ ତମେ ଆଉ ଥରେ କରୁଛ। ୟାର ଅର୍ଥ କଣ? ଗୋଟେ ଜିନିଷଟାକୁ ଆମେ ବାରମ୍ବାର କରିବା ଅର୍ଥରେ ଆମର ବୁଝେଇଲା। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା ଚାଲନ୍ତୁ। କାଲି ମତେ ଜ୍ୱର ହେଇଥିଲା ତେଣୁ ମୁଁ ସ୍କୁଲ ଯାଇପାରିଲି ନାହିଁ। ଏଇ ଏକ୍ସକ୍ୟୁଜ ଗୁରାକ ଆମେ ଛୋଟବେଳେ ଦଉଥିଲେ କି ନାହିଁ? ଯେତେବେଳେ ଆମେ କୁନି ପିଲାଟେ ଥିଲେ, ଯେତେବେଳେ ଆମେ ସ୍କୁଲ ଯାଉଥିଲେ, ଏଇ ସ୍କୁଲ ଯିବା ଟାଇମିଂରେ ଆମକୁ ଯେତେବେଳେ ସାର୍ ପଚାରୁଥିଲେ, ଏରେ ରମେଶ କାଲି କାହିଁକି ତୁ ସ୍କୁଲ ଆସିନୁ? ନା ସାର୍ ମୁଁ ହଉଛି ସାର୍ କାଲି ମତେ ଜ୍ୱର ହେଇଥିଲା ସାର୍, ସେଥିପାଇଁ ମୁଁ ଆସିନି। ଦେଖିଲା ବେଳକୁ ସେ କଣ ନା କ୍ରିକେଟ ଖେଳିବା ପାଇଁ ପଳେଇଥିଲା, କିନ୍ତୁ ସେ ସେଇ ଜିନିଷଟା କହିଛି କି କହିନାହିଁ। ଏଠି କିଏ ନା ସାର୍, ତାଙ୍କ ଶିକ୍ଷକଙ୍କ ନାଁ କଣ ହେଲା? ପରେଶ। ସେ ପରେଶ ସାର୍ ଯେତେବେଳେ ପଚାରିଲେ ରମେଶକୁ, ରମେଶ ତୁ କାହିଁକି କାଲି ସ୍କୁଲ ଆସିନଥିଲୁ? ନା ସାର୍ ମତେ ଜ୍ୱର ହେଇଥିଲା ବୋଲିକି ମୁଁ ସ୍କୁଲ ଆସିନଥିଲି। ତ ଏଇଟା କଣ ହବ ନା ଗୋଟେ କାରଣ ଯେତେବେଳେ ପ୍ରକାଶ କରିଥାଏ, ମୁଁ ତୁମକୁ କଣ କହିଥିଲି କୋଉ ଅବ୍ୟୟ ହବ ନା ହେତୁବୋଧକ ଅବ୍ୟୟ ବୋଲିକି ତାକୁ ମୁଁ କହିଥିଲି। ତାହେଲେ ଆମର ଅପସନ ବି ହେଲା ଏଇ କ୍ୱେଶ୍ଚନର ସଠିକ ଉତ୍ତର। ଆକାଂକ୍ଷା, ମଧୁସ୍ମିତା, ସୋନାଲି, ଅବିନାଶ, ଝରଣା, ଅଙ୍କିତା, ଯୋଉଟା କି ଆମର ଅପସନ ବି, ପ୍ରିୟଙ୍କା, ଯୋଉଟା କି ଆମର ସଠିକ ଉତ୍ତର କହିଛନ୍ତି। କଣ ଅପସନ ବି ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ସଂଗ୍ରାମ ବି କହିଲେ ବି। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କଣ କହିଲା ନା ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ। ତମେ ବି ଭାବ ତମକୁ ଏବେ ଜଣେ ଫୋନ କରିଲେ, ହେଲା ଫୋନ କଲେ କହିଲେ ଝିଅ ତମେ ଶୁଣ, ତମେ ଗୋଟେ ଯଦି 1000 ଟଙ୍କାର ଯଦି 1000 ଟଙ୍କା ତମେ ଯଦି ଦଉଛ ତାହେଲେ ତମକୁ କଣ ହେଲା ଗୋଟେ କୁପନ ଉଠିବ। କୁପନରେ ତମକୁ କଣ ହବ ନା ସ୍କୁଟି ତମକୁ ମିଳିବ, ଆଉ ତା ସହିତ ତମକୁ ଗୋଟେ ଆଇଫୋନ ମୋବାଇଲ ମିଳିବ। କଣ ହବ ନା ତମକୁ ଏଇ ଜିନିଷଟି ଲୋଭ ଦେଖେଇଲେ, କିନ୍ତୁ ତମେ ସେଇ ଜିନିଷଟାକୁ କଥାଟାକୁ ଯଦି ନ ବୁଝି ଯଦି ହଠାତ୍ ଯଦି ସେଇ କାମଟାକୁ କରିଦବ, ହଠାତ୍ ଯଦି କରିଦବ ତାହେଲେ କଣ ହବ? ତ ତମେ ସେଇ ଜାଗାରେ ଫସିଯିବ। ତାହେଲେ ତମେ ସେଇ ଜାଗାରେ ଯେତେବେଳେ ଫସିଯିବ, ହଠାତ୍ ମାନେ କଣ ମାନେ ସମୟ, ମାନେ ସେଇ ସମୟଟାକୁ ନେଇକି ତମେ ଯେତେବେଳେ ବୁଝେଉଛି, ତ ହଠାତ୍ ର ଅର୍ଥ କଣ ଗୋଟେ ସମୟକୁ ବୁଝଉଛି। ଯେତେବେଳେ ସମୟକୁ ବୁଝଉଛି ତ ତାକୁ ହିଁ ଆମେ କଣ କହିଥାନ୍ତି ନା ସମୟ ସୂଚକ ଅବ୍ୟୟ ବୋଲିକି ତାକୁ ଆମେ କହିଥାନ୍ତି। ଦୀପକ ଦାସ ବି, ଯୋଉମାନେ ସବୁ ଆମର ଅପସନ ବି କହିଛନ୍ତି, ତ ଅପସନ ବି ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିଲେ। ତ ଆସନ୍ତୁ ଦେଖିବା 14 ନମ୍ବର କ୍ୱେଶ୍ଚନ। ଆଉ କିଛି ଦିନ ଅପେକ୍ଷା କର କାଳେ ଭଲ ଖବର ଆସିବ। ତମକୁ କଣ କହୁଛନ୍ତି? ତମ ସାଙ୍ଗ କହୁଛନ୍ତି ତମେ ନିରାଶ ହେଇ ପଡିଛ ତମ ଲାଇଫ ରେ। ତ ତମ ସାଙ୍ଗ କିମ୍ବା ତମର ମା ତମକୁ କଣ କହୁଛନ୍ତି? ଝିଅ ତୁ ଆଉ କିଛି ଦିନ ଅପେକ୍ଷା କର କାଳେ ଭଲ ଖବର ଆସିବ। ତାହେଲେ ଏଇଠି କଣ ହେଲା? ଏଇ କାଳେଟାକୁ ଆମେ କଣ ବୁଝଉଛନ୍ତି? ଗୋଟେ ସମ୍ଭାବନା ଅଛି ଆମ ଜୀବନରେ ଆଗକୁ କିଛି ଭଲ ହେଇପାରେ। ଯଦି ତମେ ଗୋଟେ ଏକ୍ଜାମ ରେ ଫେଲ ହେଲ ତାର ଅର୍ଥ ନୁହେଁ ଯେ ଆମେ ସେକେଣ୍ଡ ଏକ୍ଜାମ ଆଟେଣ୍ଡ କରିବାନି। ସେକେଣ୍ଡ ଏକ୍ଜାମ ଯେତେବେଳେ ଆମେ ଆଟେଣ୍ଡ କରିବା ତାକୁ ନେଇକି ଆମେ କଣ ଆମ ମାଇଣ୍ଡରେ ପଜିଟିଭନେସ୍ ଆଣିବା, ତ କାଳେ ନେକ୍ସଟ ଏକ୍ଜାମ ଆମର ଭଲ ହେଇଯିବ, ତ ସେଥିପାଇଁ ଆମେ ଭଲସେ ପ୍ରିପାରେସନ କରିବା। ତ ସମ୍ଭାବନା ସୂଚକ ଅବ୍ୟୟ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। କଣ ହେଲା ତାହେଲେ? ସମ୍ଭାବନା ସୂଚକ ଅବ୍ୟୟ ବୋଲିକି ଆମେ ତାକୁ କହିପାରିଲେ। ଯୋଉମାନେ ସବୁ ଆମର ଅପସନ ସି କହୁଛନ୍ତି, ଅପସନ ସି ହେଲା ଏଇ କ୍ୱେଶ୍ଚନର କଣ ନା ସଠିକ ଉତ୍ତର। ଅପସନ ସି ଯୋଉମାନେ କହୁଛନ୍ତି, ଅପସନ ସି ହେଲା ଏଇ କ୍ୱେଶ୍ଚନର କଣ ନା ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିଲେ। ତ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା ପାଠ ପଢ ନଚେତ ପରୀକ୍ଷାରେ କୃତ କାର୍ଯ୍ୟ ହେବା କଷ୍ଟକର। ଆପଣ ମାନେ ଭାବନ୍ତୁ ଯଦି ଆମେ ଯଦି ଜୀବନରେ ଯଦି ପାଠ ପଢିବା ନାହିଁ, ଆମେ ମାନେ କେବେ ହେଲେ ପରୀକ୍ଷାରେ କୃତ କାର୍ଯ୍ୟ ହେଇପାରିବା କି? ଯଦି ଆମେ ଗୋଟେ ଦିନକୁ ଯଦି 5 ଘଣ୍ଟାର ଯଦି ପରିଶ୍ରମ କରିବା, ମୁଁ କହୁଛି ଅକ୍ଳାନ୍ତ ପରିଶ୍ରମ ଆପଣ 5 ଘଣ୍ଟାର କରନ୍ତୁ ବିନା ଫୋନ, ସାହାଯ୍ୟରେ ଆପଣ ଯଦି 5 ଘଣ୍ଟା ଯଦି ପରିଶ୍ରମ କରିଦେବେ, ଆଫ୍ଟର ୱାନ୍ ଇୟର କେହି ଆପଣଙ୍କୁ କହିପାରିବେ ନାହିଁ ଯେ ଆପଣ ଗୋଟେ ଜବ୍ ପାଇନଥିବେ ବୋଲିକି। କିନ୍ତୁ ବହୁତ ରେୟାର ପିଲା କରୁଛନ୍ତି। ଓନ୍ଲି 2% ପିଲା ବିନା ଫୋନରେ ପାଠ ପଢି ପାରୁଛନ୍ତି, କାହିଁକି ନା ପିଲାଙ୍କୁ ଆଡିକ୍ଟେଡ ହେଇସାରିଲାଣି ସମସ୍ତଙ୍କର, କାହିଁକି ନା ଫୋନ ବିନା ଫୋନ ସାହାଯ୍ୟରେ ସେମାନେ କିଛି କରିପାରିବେ ହିଁ ନାହିଁ। ତ ସେଥିପାଇଁ କଣ ହେଲା, ଏଇ ଜିନିଷଟା କଣ ହେଲା ନା ଆମର ନିଷେଧ କରୁଛି, ମାନେ ବାରଣ କରୁଛି, ପାଠ ପଢ, ନହେଲେ ବା ନଚେତ୍ ତମେ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବ ନାହିଁ। ଯେତେବେଳେ ନ ୱାର୍ଡ ଯେତିକି ସାରା ୟୁଜ ହେଇଥିଲା ନା ନାହିଁ, ହେଲା, ନଚେତ୍, ନହେଲେ, ହେଲା, ନ, ଏଇ ଜିନିଷ ଯେତେବେଳେ ନ ୱାର୍ଡ ୟୁଜ ହେଇଥିବ, ଯେତେବେଳେ ବାରଣ ଅର୍ଥରେ ବୁଝଉଥିବ, ତ ତାକୁ ହିଁ ଆମେ କଣ କହିବା ନା ନିଷେଧାର୍ଥକ ଅବ୍ୟୟ ବୋଲି ତାକୁ ଆମେ କହିବା। ତାହେଲେ ଆମର ଅପସନ ବି ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିଲେ। ହେ ଈଶ୍ୱର, ଆଉ କେତେ ଦିନ ଏ ଦୁଃଖ ଦେଉଥିବ? କଣ କହିଲା? ହେ ଈଶ୍ୱର, ଆଉ କେତେ ଦିନ ଏ ଦୁଃଖ ଦେଉଥିବ? ସାଦୃଶ୍ୟ ବୋଧକ ଅବ୍ୟୟ ହବ ନା ନିଷେଧାର୍ଥକ ଅବ୍ୟୟ ହବ ନା ସମ୍ବୋଧନ ସୂଚକ ଅବ୍ୟୟ ହବ ନା ହେତୁବୋଧକ ଅବ୍ୟୟ ହବ? କଣ କହିଲା? ହେ ଈଶ୍ୱର, ଆଉ କେତେ ଦିନ ଏ ଦୁଃଖ ଦେଉଥିବ? ତାହେଲେ ଏକୁ ଆମେ କୋଉ ଅବ୍ୟୟ ବୋଲିକି କହିବା? ତମେ ମାନେ ମନେ ରଖ, ମନ୍ଦିର ଯେତେବେଳେ ତମେ ମାନେ ଯାଇଥାଅ, ହେଲା, କୋଉଠିକି ଯାଇଥାଅ ନା ମନ୍ଦିର ଯେତେବେଳେ ତମେ ମାନେ ଯାଇଥାଅ, ହେଲା, ତମେ ମାନେ ଯେତେବେଳେ ମନ୍ଦିର ଯାଇଥାଅ, ଏଇ ମନ୍ଦିରରେ କଣ ହେଇଥାଏ? ତମେ ଯେତେବେଳେ ମନ୍ଦିର ଯାଇଥାଅ, ମନ୍ଦିରରେ ଯେତେବେଳେ ବସିଥାଅ, ଏଇଠି ଠାକୁର ଥାଆନ୍ତି, ଏଇ ଜାଗାରେ ତମେ ବସିକି କଣ କରିଥାଅ? ହେ ଈଶ୍ୱର, ମୋର ଦୁଃଖ ହରଣ କର, ହେ ଈଶ୍ୱର, ଏଥର ମତେ ଚାକିରି କରେଇ ଦିଅ, ହେ ଈଶ୍ୱର, ଏଇଥର ମୋର ବାହାଘର କରେଇ ଦିଅ। ତ ଯୋଉ ଜିନିଷଟାକୁ ଆମେ କଣ କରିଥାନ୍ତି? ଈଶ୍ୱରଙ୍କୁ ଆମେ ସମ୍ବୋଧନ କରିଥାନ୍ତି। କଣ କରିଥାନ୍ତି ଈଶ୍ୱରଙ୍କୁ? ଆମେ ଈଶ୍ୱରଙ୍କୁ ସମ୍ବୋଧନ କରିଥାନ୍ତି। ତାହେଲେ ଏଠି କଣ ହେଲା ନା ସମ୍ବୋଧନ ସୂଚକ ଅବ୍ୟୟ। ହେ ଈଶ୍ୱର, ଆଉ କେତେ ଦିନ ଏ ଦୁଃଖ ଦଉଥିବ? ଯୋଉମାନେ ସବୁ OSSTET exam ଦେଇଥିଲେ 2022 ର, ସେମାନେ ଜାଣିଥିବେ ଏଇ କ୍ୱେଶ୍ଚନ ଟା ଆସିଥିଲା ତାଙ୍କର, 1 ମାର୍କ ତାଙ୍କର ଆସିଥିଲା ଏକ୍ଜାମରେ। ହେଲା, ମନେ ରଖିଥ, ଯୋଉମାନେ ବିଇଡି ପିଲାମାନେ, ତାଙ୍କର OSSTET ଏକ୍ଜାମରେ ଏଇ କ୍ୱେଶ୍ଚନ ଟା ଆସିଥିଲା। 2022 ର କମ୍ପଲସରୀ ପେପରରେ ଏଇ କ୍ୱେଶ୍ଚନ ଟା ଆସିଥିଲା, ଯୋଉଟା କି ଆମେ କଣ କରିଥିଲେ? ହେ ଈଶ୍ୱର, ଆଉ କେତେ ଦିନ ଏଇ ଦୁଃଖ ଦଉଥିବ, ମାନେ ସମ୍ବୋଧନ ସୂଚକ, ଆମେ ଈଶ୍ୱରଙ୍କୁ ସମ୍ବୋଧନ କଲେ। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। କହିଲା, ରମେଶ ବା ଶିବ କେହି ହେଲେ ଆଜି ଆସିବେ। କଣ କହିଲା? ରମେଶ ବା ଶିବ କେହି ହେଲେ ଆଜି ଆସିବେ। ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? ସାଦୃଶ୍ୟ ବୋଧକ ଅବ୍ୟୟ ନା ବୀପ୍ସାର୍ଥକ ଅବ୍ୟୟ ନା ବିସ୍ମୟ ସୂଚକ ବା ଭାବବାଚକ ଅବ୍ୟୟ ନା ବିକଳ୍ପାର୍ଥକ ଅବ୍ୟୟ? ତ କୋଉଟା ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର ଆମେ କହିପାରିବା? କହିଲା, ରମେଶ ବା ଶିବ କେହି ହେଲେ ଆଜି ଆସିବେ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? ଆମେ କହିପାରିବା କୋଉ ଅବ୍ୟୟ ହବ ବୋଲିକି? କୋଉଟା ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର ବୋଲିକି ଆମେ ତାକୁ କହିପାରିବା? ମନେ ରଖନ୍ତୁ, ରମେଶ ଆସିବ, ନହେଲେ କିଏ ଆସିବ? ଶିବ ଆସିବ। ଦି ଜଣ ଯାଙ୍କ ଭିତରୁ ଯିଏ ହେଲେ ଜଣେ ଆସିବ ନା। ତ ତମେ ମାନେ ଏବେ ଯେତେବେଳେ ସ୍କୁଲ ଯାଉଛ କିମ୍ବା ଯେକୌଣସି ଜାଗାକୁ, ତମେ ମାନେ ଭାବ ଏବେ ତମେ ମାନେ ଭୁବନେଶ୍ୱର ଆସିଲ, ହେଲା, ଭୁବନେଶ୍ୱର ଯେତେବେଳେ ତମେ ଆସିଲ, କୋଉଥିରେ ଆସିପାରିବ? ତମ ସ୍କୁଟିରେ ଆସିପାରିବ, ନହେଲେ ତମ ବାଇକରେ ଆସିପାରିବ, ନହେଲେ ମୋ ବସରେ ଆସିପାରିବ, ନହେଲେ କୋଉଟାରେ ଆସିପାରିବ? ଟ୍ରେନରେ ଆସିପାରିବ, ନହେଲେ ନର୍ମାଲ ପ୍ରାଇଭେଟ ବସରେ ଆସିପାରିବ, ନହେଲେ ଗୋଟେ ହେଲିକପ୍ଟର ଦ୍ୱାରା ଆସିପାରିବ, ହେଲା, ନହେଲେ ପାଦରେ ଚାଲି ଚାଲି ବି ଆସିପାରିବ, ନହେଲେ ତମମାନେ ସାଇକେଲରେ ବି ଆସିପାରିବ। ହେଲା, ତମ ପାଖରେ କେତେଟା ଅପସନ ରହିଲାନି ତମମାନେ ଭାବ। ହେଲା, ତ ସେଥିପାଇଁ ଯେତେବେଳେ ଆମ ପାଖରେ ଯେତେବେଳେ ଗୋଟେରୁ ଅଧିକ ଅପସନ ଥାଏ ନା, ଆମେ ତାକୁ କଣ କହିଥାନ୍ତି ନା ବିକଳ୍ପ ଅର୍ଥ। କହିଲା, ରମେଶ ବା ଶିବ କେହି ହେଲେ ଆଜି ଆସିବ। ରମେଶ ଆସିପାରେ, ନହେଲେ ଶିବ ଆସିପାରେ। ଯେତେବେଳେ ଜଣଙ୍କ ଛଡା ଯେତେବେଳେ ଅଧିକକୁ ବୁଝେଇଲା, ତାହେଲେ ଏଇଠି ଆମେ ତାକୁ କଣ କହିପାରିଲେ? ବିକଳ୍ପ ଅର୍ଥ ବୋଲିକି ତାକୁ ଆମେ କହିପାରିଲେ। ହେଲା, ଏଇଠି ଆମର କହିଛି ନା ସାଦୃଶ୍ୟ ବୋଧକ ଅବ୍ୟୟ। ସାର୍, ସାଦୃଶ୍ୟ ବୋଧକ ଅବ୍ୟୟ କଣ ଆମକୁ ଟିକେ କହି ରଖନ୍ତୁ। ହେଲା, ମୁଁ ତୁମକୁ କହୁଛି ଏବେ ଦେଖ, ଧରଣୀ ପରି ହେଲା ମା ମୋର କଣ ନା ସହନଶୀଳ। ଦେଖ, ଧରଣୀ କିଏ ଆମେ ଜାଣିଛନ୍ତି। ଧରଣୀ ପରି ମାନେ ଧରଣୀ ପରିକା କାହାର? ମାନେ ମୋ ମା ହେଲା ସହନଶୀଳ। ହେଲା, ଧରଣୀ ଯେମିତି ଆମର ପୁରା ସହନଶୀଳ ହେଇକି ଅଛି, ମୋ ମା ବି ମଧ୍ୟ ତା ପରିକା ହେଇଛି। ଧରଣୀ ସହିତ ତାହେଲେ ଏଇଠି ଆମେ କାହାକୁ କମ୍ପେୟାର କଲେ, ସାଦୃଶ୍ୟ ଦେଖେଇଲେ ନା ମୋ ମାକୁ ଦେଖେଇଲେ? ସାର୍, ଏବେ ଆମେ କ୍ଲିୟର ହେଇଗଲୁ। ଓକେ, ତାହେଲେ ଚାଲ ଯିବା 18 ନମ୍ବର କ୍ୱେଶ୍ଚନ ଏବେ ଦେଖିବା। 18 ନମ୍ବର କ୍ୱେଶ୍ଚନ କଣ କହିଲା? ଭିନ୍ନକ୍ଷମ ଲୋକଙ୍କ ଦ୍ଵାରା ଅନେକ ଭଲ କାମ ହୋଇପାରିଥାଏ। କଣ କହିଲା? ଭିନ୍ନକ୍ଷମ ଲୋକଙ୍କ ଦ୍ଵାରା ଅନେକ ଭଲ କାମ ହୋଇପାରିଥାଏ। ତାହେଲେ ରେଖାଙ୍କିତ ପଦଟି କୋଉ ଅବ୍ୟୟ ହବ କହି ରଖନ୍ତୁ। ବିଭକ୍ତି ସୂଚକ ଅବ୍ୟୟ ହବ ନା ବିପ୍ସାର୍ଥକ ଅବ୍ୟୟ ହବ ନା ବିସ୍ମୟ ସୂଚକ ବା ଭାବବାଚକ ଅବ୍ୟୟ ହବ ନା ବିକଳ୍ପାର୍ଥକ ଅବ୍ୟୟ ହବ? ତ କହି ରଖନ୍ତୁ କୋଉ ଅବ୍ୟୟ ହବ ବୋଲିକି, କୋଉ ଅବ୍ୟୟ ହବ? କହିଲା ଭିନ୍ନକ୍ଷମ ଲୋକଙ୍କ ଦ୍ଵାରା ଅନେକ ଭଲ କାମ ହୋଇଥାଇପାରେ। ଏଇଟା ତାହେଲେ କଣ ହବ ଆମର ଅପସନ ଏ, ଯୋଉମାନେ ସବୁ କହୁଛନ୍ତି ବିଭକ୍ତି ସୂଚକ, ଏଇଟା ହବ ସଠିକ ଉତ୍ତର। କାହିଁକି ନା ଆମର ମନେ ଅଛି ତ, ତମେ ମାନେ ମନେ ରଖିଥିବ, ରେ ଦ୍ଵାରା ଦେଇ, ଦେହି, କର୍ତ୍ତୃକ, ପାଇଁ, ଏଇ ସବୁ ଜିନିଷଟା କୋଉ ବିଭକ୍ତିରେ ଥାଏ ନା ସାର୍ ତୃତୀୟ ବିଭକ୍ତିରେ ଥାଏ ସାର୍, ଆମେ ଜାଣିଛୁ। ଓକେ, ତାହେଲେ ଆମର ଯେତେବେଳେ ତୃତୀୟ ବିଭକ୍ତିରେ ଥାଏ ତାକୁ ଆମେ କଣ କହିଲେ ନା ବିଭକ୍ତି ସୂଚକ ଅବ୍ୟୟ ବୋଲିକି ତାକୁ ଆମେ କହିପାରିଲେ। ବିପ୍ସାର୍ଥକର ଅର୍ଥ ଆମେ ଅଲରେଡି କହି ରଖିଛନ୍ତି, ବିସ୍ମୟ ସୂଚକ ବା ଭାବ ସୂଚକର ଅଲରେଡି କହିଛନ୍ତି, ନା ବିକଳ୍ପାର୍ଥକର ଅବ୍ୟୟ ଅଲରେଡି ଆମେ କହି ରଖିଛନ୍ତି। ତ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଯିବା ଦେଖିବା। କହିଲା ଗୋପାଳ ଏଠିକି ଆସ, ଆଜ୍ଞା ଯାଉଛି, ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? ଏଇଟାର ଗୋଟେ ଆଉ ଗୋଟେ ମୁଁ ଛୋଟ ଉଦାହରଣ ଦେବି, ତମମାନେ ଏଇଟାର ଆନ୍ସର କୁହ। ବିଭକ୍ତି ସୂଚକ ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ ନା ସମ୍ମତି ସୂଚକ ନା ବିକଳ୍ପାର୍ଥକ ଅବ୍ୟୟ? ଧର ତମ ବାପା ତମକୁ ଏଇଠି ଏବେ ଡାକିଲେ, ହେଲା, ଧର ତମ ବାପା ଡାକିଲେ ପ୍ରିୟଙ୍କା ଏଠିକି ଆସ, ତମେ ଏଇଠି ଆଜ୍ଞା ନ କହିକି କହିବ ହଁ ବେ ବାପା ଯାଉଛି। ତମ ବାପା କଣ କରିବେ ତା ପରଦିନ କିମ୍ବା ସେଇଠି ତମକୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କହିବେ ତୁ ଘରୁ ବାହାର, ଆଜି ତୁ ଘରକୁ ବାହାରି ପଳା। ୟାର ଅର୍ଥ କଣ? ତମେ ତମ ବାପାଙ୍କୁ କଣ କଲ? ବେସମ୍ମାନ କଲ। ତମ ବାପାଙ୍କୁ ତମେ ସମ୍ମତି ଦେଖେଇଲ କି? ସମ୍ମତି ଦେଖେଇଲ ନାହିଁ। ତାହେଲେ ଯେତେବେଳେ ଏଇଠି ଯେତେବେଳେ ଆଜ୍ଞାର ଅର୍ଥ ଆସୁଛି କଣ, ତାହେଲେ ଆମେ ମୋ ବାପାଙ୍କୁ ସମ୍ମାନ ଦେଖଉଛନ୍ତି, ମାନେ କଣ ସମ୍ମତି ଦେଖଉଛନ୍ତି। ତାହେଲେ ଏଇଠି ଆମେ ଜାଣିପାରିଲେ ଏଇଟା ସାର୍ କଣ ହବ ବୋଲିକି ନା ସମ୍ମତି ସୂଚକ ଅବ୍ୟୟ ହବ ବୋଲିକି। ତାହେଲେ ଆପଣ ମାନେ ସମସ୍ତେ ଏଇଟା କ୍ଲିୟର ବି ହେଇଯାଇଥିବେ, ଅପସନ ସି ହେଲା ବୋଲିକି ସମ୍ମତି ସୂଚକ ଅବ୍ୟୟ। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କଣ କହିଲା, ଧୀରେନ୍ଦ୍ର ଧୀରେ ଧୀରେ ଆସୁଛି। କଣ କହିଲା? ଧୀରେନ୍ଦ୍ର ଧୀରେ ଧୀରେ ଆସୁଛି, ମାନେ ସେ କେମିତି ବି ଆସିପାରେ। ଏଇଟା ହେଲା କଣ ଜୟଦେବ ବିହାର ହେଲା, ଜୟଦେବ ବିହାର, ଜୟଦେବ ବିହାରରୁ ଧୀରେନ୍ଦ୍ର ଯିବ କୋଉଠିକି ନା ବରମୁଣ୍ଡା ଯିବ, ହେଲା ବରମୁଣ୍ଡା ଯିବ। ଧୀରେନ୍ଦ୍ର ତାର ଏମିତି ଷ୍ଟେପ ପକେଇ ପାରେ, ଏମିତି ପକେଇ ପାରେ, ଏମିତି ପକେଇ ପାରେ, ଏମିତି ପକେଇ ପାରେ, ସେ ତା ଇଚ୍ଛା ଅନୁସାରେ ସେ ଯେମିତି ପାଇଲେ ସେ ସେଇ ଅନୁସାରେ ଧୀରେ ଧୀରେ ଚାଲିକି ଯିବ କୋଉଠିକି ନା ବରମୁଣ୍ଡା ପାଖକୁ ଯିବ। ତାହେଲେ ଏଇ ଧୀରେ ଧୀରେ ଟାକୁ ଆମେ କଣ କହିପାରିବା? ଗୋଟେ କ୍ରମ ଅନୁସାରେ ସେ ଯାଉଛି, ହେଲା ଗୋଟେ କ୍ରମବୋଧକ ଅନୁସାରେ ଯାଉଛି। ଯଦି ତମେ ମାନେ ଏଇଟାକୁ ବୁଝିପାରୁନ, ତମକୁ ଆଉ ଗୋଟେ ଉଦାହରଣ ଦଉଛି। ଧର ରମେଶ କଣ କହିବି ନା ରମେଶ ପାଠ ପଢୁ ପଢୁ ଶୋଇପଡିଲା। କଣ ନା ରମେଶ ପାଠ ପଢୁ ପଢୁ ଶୋଇପଡିଲା। ତାହେଲେ ଏଇଠି କଣ ହବ ନା ପଢୁ ପଢୁଟା କଣ ହେଲା, ମାନେ ସେ ଯେତେବେଳେ ପଢୁଥିବା ସମୟରେ କଣ ମାନେ ସେ କ୍ରମ ଅନୁସାରେ ସେ କଣ କଲା ନା ଶୋଇ ପଡିଲା। ତାହେଲେ ଏଇଠି ଆମେ ତାକୁ କଣ କହିଲେ ନା କ୍ରମବୋଧକ ଅବ୍ୟୟ ବୋଲିକି ତାକୁ ଆମେ କହିଲେ। ଯୋଉ ଜିନିଷଟା ଷ୍ଟେପ ବାୟ ଷ୍ଟେପ ହେଇଥାଏ ତାକୁ ଆମେ କଣ କହିଥାନ୍ତି? କ୍ରମବୋଧକ ଅବ୍ୟୟ ବୋଲିକି ତାକୁ ଆମେ କହିଥାନ୍ତି। ମୁଁ ଆଶା କରୁଛି ଆପଣ ମାନେ ସମସ୍ତେ କ୍ଲିୟର ହେଇଯାଇଥିବେ, କ୍ରମବୋଧକ ଅବ୍ୟୟ ବୋଲି ତାକୁ ଆମେ କହିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଯିବେ ଦେଖିବା। କହିଲା ସଜନା ଗଛଟା ମଡମଡ କରିକି ଭାଙ୍ଗିଗଲା। କେତେବେଳେ ଭାଙ୍ଗିବ ନା ଯେତେବେଳେ ପବନ ଦବ, ନହେଲେ ମାଙ୍କଡ ତା ଉପରେ ବସିବ, ନହେଲେ ତମେ ତାକୁ କଣ କରିବ ନା ଭାଙ୍ଗି ଦବ। ତାହେଲେ ଯେତେବେଳେ ମଡମଡ କଲା, ଏଇ ମଡମଡଟାକୁ ଆମେ କଣ କହିବା? ଏଇଟା କଣ ହବ? ଗୋଟେ ବିଭକ୍ତି ସୂଚକ ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ ନା ଶବ୍ଦାନୁକାରୀ ବା ଧ୍ୱନିନୁକାରୀ ଅବ୍ୟୟ ହବ ନା ବିକଳ୍ପାର୍ଥକ ଅବ୍ୟୟ ହବ? ସାର୍ ଆମେ ତ ଜାଣିଥିଲୁ ଶବ୍ଦାନୁକାରୀ ଅବ୍ୟୟ, ସାର୍ ଧ୍ୱନିନୁକାରୀ ଅବ୍ୟୟ କଣ ନା ତମେ ଯେକୌଣସି ଜିନିଷକୁ ଗୋଟେ ଶବ୍ଦକୁ ଆମେ କଣ କହିଥାନ୍ତି? ଧ୍ୱନି। ଧ୍ୱନିର ଅର୍ଥ କଣ? ନାଦ ବା ଶବ୍ଦ। ଧ୍ୱନିର ଅର୍ଥ କଣ? ନାଦ ବା ଶବ୍ଦ। ବେଳେ ବେଳେ ଏକ୍ଜାମ ରେ ତମକୁ ଧ୍ୱନିନୁକାରୀ ପଚାରିବ, ନହେଲେ ଶବ୍ଦାନୁକାରୀ ପଚାରିବ। ତ ସେଥିପାଇଁ ମୁଁ ଏଇଠି ତମମାନଙ୍କୁ ଦେଲି ଦିଟା ଅପସନ, ଆଇଦର ଶବ୍ଦାନୁକାରୀ ପଚାରିପାରେ ନହେଲେ ଧ୍ୱନିନୁକାରୀ ପଚାରିପାରେ। ତାହେଲେ ଆମର ଏଠି କଣ ହେଲା? ଅପସନ ସି, ଯୋଉମାନେ କହୁଛନ୍ତି ଅପସନ ସି ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର। ତାଙ୍କ ପରି ଆଉ ସଂସାରରେ କିଏ ଅଛି? ତାହେଲେ ଏଇଟା କୋଉ ଅବ୍ୟୟ ହବ ବୋଲିକି ଆପଣ ମାନେ ସମସ୍ତେ କହି ରଖନ୍ତୁ। ପଦାନ୍ୱୟୀ ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ ନା ଶବ୍ଦାନୁକାରୀ ବା ଧ୍ୱନିନୁକାରୀ ନା ଆଳଙ୍କାରିକ ଅବ୍ୟୟ? ତାହେଲେ ଏଇଟା କୋଉ ଅବ୍ୟୟ ହବ ବୋଲିକି ଆପଣ ମାନେ ସମସ୍ତେ ଟିକେ କମେଣ୍ଟରେ ଜଣେଇ ରଖନ୍ତୁ। ଏଇଟା କୋଉ ଅବ୍ୟୟ ହବ? କୋଉ ଅବ୍ୟୟ ହବ? କାହିଁକି ନା ଅଲରେଡି ଯେତେବେଳେ ଆମେ ଜାଣି ସାରିଛନ୍ତି ଯୋଉ ଅପସନ ଆମେ ଜାଣିଥିବା, ଯଦି ଆମେ ଜାଣିନଥିବା ତମେ ମାନେ ଭାବ ଜାଣିନ ଏଇଠି। ଏ ଅପସନ ଟା ତମେ ଜାଣିନ। ବିପ୍ସାର୍ଥକ ଜାଣିଛ ଗୋଟେ ଅର୍ଥ କଣ ନା ବାରମ୍ବାର। ଯେତେବେଳେ ଗୋଟେ ଜିନିଷଟା ଆମର ବାରମ୍ବାର ହେଇଥାଏ, ଏଠି ତ କୌଣସି ବାରମ୍ବାର ହେଇନି, ତାହେଲେ ଏଇଟା କଟିଗଲା। ଶବ୍ଦ, ଏଇଠି କୌଣସି ଶବ୍ଦ ହେଇଛି କି? ଶବ୍ଦ ହେଇନି। ଅଳଙ୍କାର, ଅଳଙ୍କାରର ଅର୍ଥ କଣ? ଆମେ ଗୋଟେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି। ଯେତେବେଳେ ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧି ଥିବ, ତାକୁ ହିଁ ଆମେ କଣ କହିଥାନ୍ତି ନା ଅଳଙ୍କାରିକ। ଅଳଙ୍କାରର ମୁଖ୍ୟ ଜିନିଷ ଗୁଡାକ କଣ କଣ ଲାଗିଥାଏ ବି ମୁଁ ତମମାନଙ୍କୁ କହିଦଉଛି, ଦେନ୍ ତମମାନେ ଟିକେ ଟିକେ ମନେ ରଖିଦବ, ହେଲା। ଅଳଙ୍କାରିକ ଅବ୍ୟୟରେ ଯେତେବେଳେ ଆମେ ମାନେ ଯେତେବେଳେ ପଢିବା ନା, ସେଇଠି କଣ କଣ ଆସିଯିବ ନା ତ, ଆଚ୍ଛା, ହେଲା, ଟି, ହେଲା, ଅଳପ ଅଳପ କହୁଥିବୁଲୁ ବୋଲେ ହୁଟି, ହେଲା, ଯେମିତି ପରା, ହେଲା, ମ, ଏଇ ସବୁ ୱାର୍ଡ ଗୁଡାକ ଆମର ୟୁଜ ହେଇଥାଏ। ଏଇ ସବୁ ଜିନିଷଟା ଆମର ୟୁଜ ହେଇଥାଏ। ହେଲେ ଏକୁ ଆମେ କଣ କହିପାରିଲେ? ପଦାନ୍ୱୟୀ। ପଦାନ୍ୱୟୀ କଣ ପାଇଁ ହେଲା ନା ମନେ ରଖ, ଯେତେବେଳେ ଗୋଟେ ବିଶେଷ୍ୟ ପଦ ବିଭକ୍ତି ଯୁକ୍ତ ହେଇକି ଆମର କଣ ହେଇଥାଏ, ଏଇଠି ବସିଥାଏ, କଣ ହେଇଥାଏ, ବିଭକ୍ତି ଯୁକ୍ତ ହେଇକି ଯେତେବେଳେ ଆମର ବସିଥାଏ, ତ ତାକୁ ହିଁ ଆମର ଅବ୍ୟୟ ପଦ ଯୋଗେ ଯେତେବେଳେ ବିଭକ୍ତି ଯୁକ୍ତ ହେଇକି ବସିଥାଏ। ପିତା ମାତା, ତାହେଲେ ଏଇଠି କଣ ହେଲେ ନା ବିଶେଷ୍ୟ କି ନୁହେଁ? ପିତା ମାତା ଏଇଠି ଆମର କଣ ହେଲା ନା ବିଶେଷ୍ୟ ବୁଝଉଛି। ଏଇଟା କୋଉ ବିଶେଷ୍ୟରେ ସାର୍ ଆସିବ ନା ଜାତିବାଚକ ବିଶେଷ୍ୟରେ ଆସିବ। କାହିଁକି ଜାତିବାଚକରେ ଆସିଲା? କାହିଁକି ନା ଆମେ ନିର୍ଦ୍ଦିଷ୍ଟ କାହାର ପିତା ମାତାଙ୍କୁ ବୁଝେଇ ନାହାନ୍ତି, ତ ସେଥିପାଇଁ ଜାତିବାଚକ ବିଶେଷ୍ୟରେ ଆସିଲା। ତାକୁ ବିଭକ୍ତି ଯୁକ୍ତ କିଏ କଲା? ପରି କଲା। ତ ସେଥିପାଇଁ ଏକୁ ଆମେ କଣ କହିପାରିଲେ ନା ପଦାନ୍ୱୟୀ ଅବ୍ୟୟ ବୋଲିକି ଆମେ ତାକୁ କହିପାରିଲେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, ଅତି ବୁଦ୍ଧିଆ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ। କଣ କହିଲା? ଅତି ବୁଦ୍ଧିଆ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ। ତ ଏଇଠି ଆମର କଣ ଦେଲା? ଉପସର୍ଗ। ବେଳେ ବେଳେ ଏକ୍ଜାମ ରେ ତମକୁ ପଚାରି ଦେଇଥାଏ, ଉପସର୍ଗ ସଂଖ୍ୟା କେତେ ଗୋଟି ଅଛି? ପଦବୀ କରିବା ନିରର୍ଥକ ଅବ୍ୟୟ ହବ ନା ବିପ୍ସାର୍ଥକ ଅବ୍ୟୟ ହବ ନା ପଦାନ୍ୱୟୀ ଅବ୍ୟୟ ହବ? ତ ଏମାନଙ୍କ ଭିତରୁ କୋଉଟା ହବ? ବେଳେ ବେଳେ ଏକ୍ଜାମ ରେ ଯେତେବେଳେ କ୍ୱେଶ୍ଚନ ପଚାରିଥାଏ, ଉପସର୍ଗ ସଂଖ୍ୟା କେତେ ଗୋଟି, ଡାଇରେକ୍ଟ କ୍ୱେଶ୍ଚନ ଆସିଥିଲା, ଓଏସଏସସି ଜୁନିୟର ଆସିଷ୍ଟାଣ୍ଟ ର ଆପଣଙ୍କର ଆସିଥିଲା, ସରି, ଜୁନିୟର ଏକ୍ଜିକ୍ୟୁଟିଭ ର ଆସିଥିଲା, ଜେଇ ର, ହେଲା, ଯୋଉଟା କି ଓଏସଏସସି ଜୁନିୟର ଏକ୍ଜିକ୍ୟୁଟିଭ ର ଆସିଥିଲା। 20ଟି ଆମର ଥାଏ। ଉପସର୍ଗ ସଂଖ୍ୟା କେତୋଟି ଥାଏ ନା 20ଟି। ଡାଇରେକ୍ଟ କ୍ୱେଶ୍ଚନ ଆସିଥିଲା, ମନେ ରଖିଥିବେ। ଯୋଉଟା କି ମୁଁ ଆପଣ ମାନଙ୍କୁ କଣ କରିବି ନା ଯେତେବେଳେ ପିପିଟି ଟା ମୁଁ ଆପଣ ମାନଙ୍କୁ ଏଇଟାର ପଠେଇବି, କୋଉଥିରେ ନା ପିଡିଏଫ ଫାଇଲ ଟା ଯେତେବେଳେ ପଠେଇବି, ଆପଣ ମାନେ ସବୁବେଳେ କହି ରଖିଛି, ଜଏନ କରିଦେବେ। କୋଉଠି ନା ପବିତ୍ର ଏଜୁକେସନ ର ଟେଲିଗ୍ରାମ ଚ୍ୟାନେଲ ଆପଣ ମାନେ ଜଏନ କରିନେବେ। ପବିତ୍ର ଏଜୁକେସନ ର ଟେଲିଗ୍ରାମ ଚ୍ୟାନେଲ ଆପଣ ଜଏନ କରିବା ଦ୍ୱାରା ଆପଣଙ୍କର ଲାଭ କଣ ହବ ସାର୍? ଆମେ ଯଦି ଜଏନ କରିବୁ, ବହୁତ ସାରା ଜିନିଷ ଆପଣଙ୍କର ଲାଭ ହବ। ତ ଡେଲି ଆପଣ କଣ ପାଇବେ? କରେଣ୍ଟ ଆଫେୟାର ପାଇବେ। ଡେଲି ଆପଣ ଓଡିଶା ଜିକେ ର କ୍ୱେଶ୍ଚନ ପାଇବେ। ଡେଲି ଆପଣ ଓଡିଆର କ୍ୱେଶ୍ଚନ ପାଇବେ। ଡେଲି ଆପଣ କଣ ପାଇବେ? କମ୍ପ୍ୟୁଟର ର କ୍ୱେଶ୍ଚନ ପାଇବେ, ଏମସିକ୍ୟୁ, ଯୋଉଟା କି ଆପଣଙ୍କୁ ଡିସ୍କସନ କରିବା ପାଇଁ ଇଜି ହବ। ଆଉ ତା ସହିତ ଡେଲି ଆପଣ ଦ ହିନ୍ଦୁର ନ୍ୟୁଜ ପେପର ପାଇବେ। ଡେଲି ଦ ହିନ୍ଦୁର ନ୍ୟୁଜ ପେପର ପାଇପାରିବେ ଆଉ ଲାଟେଷ୍ଟ ନୋଟିଫିକେସନ ବି ମଧ୍ୟ ଆପଣ ପାଇପାରିବେ ସେଇଠୁ। କଣ ନା ଲାଟେଷ୍ଟ ନୋଟିଫିକେସନ ଆପଣ ପାଇପାରିବେ। ତ ତାର ଏଇଭଳିଆ ଲୋଗୋଟା ହିଁ ଥିବ, ଯୋଉଟା କି ଆପଣ ଜଏନ କରିପାରିବେ ସେ ଲୋଗୋରେ ଆପଣ କ୍ଲିକ କରିକି। ଅତି ବୁଦ୍ଧିଆ, ଏଇଟା କଣ ହବ ନା ଅତିଟା ଗୋଟେ ଉପସର୍ଗ। ମନେ ରଖିତ, ଅତିଟା ଗୋଟେ ଉପସର୍ଗରୁ ଆମର ଆସୁଛି। ତ ସେଥିପାଇଁ କଣ ହେଲା ନା ଉପସର୍ଗ ଅବ୍ୟୟ ବୋଲିକି ତାକୁ ଆମେ କହିପାରିଲେ। ଯେତେବେଳେ ମୁଁ ତମମାନଙ୍କୁ ପିଡିଏଫ ସହିତ ଆଡ କରିଦେବି, ମୁଁ ଏବେ କହିଦେଲେ ବି ତମମାନଙ୍କ ମାଇଣ୍ଡରେ ସେତିକି ଷ୍ଟ୍ରାଇକ୍ କରିବନି, ମୁଁ ସେଥିପାଇଁ ତମମାନଙ୍କୁ କହୁନାହିଁ, ହେଲା। ମନେ ରଖ, ଉପସର୍ଗ ମୁଁ ଯଦି ଏବେ ଯଦି କହିବି, ତମମାନେ ମନେ ରଖିପାରିବନି। ପ୍ର, ପରା, ଅପ୍, ସମ୍, ନି, ଅଧି, ନୁ, ହେଲା, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ, ଅନୁ, ଦୂର, ବି, ଅତି, ଅଭି, ଅପି, ଉପହା। ଯୋଉଟା କି ଆମେ କଣ କରିବା ନା ୟାର ଗୋଟେ ସର୍ଟକଟ ଫର୍ମୁଲା ବି ମୁଁ ତମମାନଙ୍କୁ ନେକ୍ସଟ କ୍ଲାସେସ ରେ କହିଦେବି, ଯାହା ଦ୍ୱାରା କି ତମେ ବି ମଧ୍ୟ ବି ଇଜିଲି ବି ମଧ୍ୟ ମନେ ରଖିପାରିବ, ହେଲା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, ବାহ, କି ସୁନ୍ଦର ଦୃଶ୍ୟ! ଆମେ ଏବେ ଯାଇଛନ୍ତି ବୁଲିବା ପାଇଁ। କୋଉଠିକି ଯାଇଛନ୍ତି? କୋରାପୁଟ। କୋରାପୁଟରେ କଣ ଅଛି ରେ ପିଲାମାନେ? ସାର୍, ଦେଓମାଳି ଅଛି ସେଇ ପାଖରେ। ତ ସାର୍, ଆମେ ଦେଓମାଳି ଦେଖିକି ଯିବୁ। ଦେଓମାଳି ଦେଖିଲେ କଣ କହିବା? ବାহ, କି ସୁନ୍ଦର ଦୃଶ୍ୟ! ତ ଏକୁ ଆମେ କୋଉ ଅବ୍ୟୟ ବୋଲିକି କହିବା? ମନେ ରଖ, ଶବ୍ଦାନୁକାରୀ ଅବ୍ୟୟ ନା ହେତୁବୋଧକ ଅବ୍ୟୟ ନା ବିସ୍ମୟ ସୂଚକ ବା ଭାବସୂଚକ ଅବ୍ୟୟ ନା ପଦ ବିକାରୀ ବା ନିରର୍ଥକ ଅବ୍ୟୟ ହବ? ଏଇଟା ତାହେଲେ କୋଉ ଅବ୍ୟୟ ହବ କହି ରଖନ୍ତୁ ସମସ୍ତେ। ଏଠି କଣ କହିଛି? ବା ମାନେ କଣ? ବିସ୍ମୟ ସୂଚକ। ଏଠି ବିସ୍ମୟ ସୂଚକ ବା ଭାବ ସୂଚକ ବୋଲିକି ତାକୁ ଆମେ କହିପାରିଲେ। ଯୋଉମାନେ ବି ଚ୍ୟାନେଲକୁ ନୂଆ କରି ଅଛନ୍ତି, ସବୁବେଳେ ମୁଁ କହି ରଖିଛି, ତ ଜମାରୁ ବି ଭୁଲିବେନି ଗୋଟେ ସବସ୍କ୍ରାଇବ କରିବା ପାଇଁ ଏବଂ ଆଜିର ସେସନକୁ ଗୋଟେ ଛୋଟ ଲାଇକ୍ କରିବା ପାଇଁ ଏବଂ ନିଜର ସାଙ୍ଗସାଥିରେ ଯଦି ଆଜିର କ୍ଲାସେସଟି ଭଲ ଲାଗିବ, ଜମାରୁ ବି ଭୁଲିବେନି ସେୟାର କରିବା ପାଇଁ। ତାହେଲେ ଆମର ଅପସନ ସି ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିଲେ। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କଣ ଅଛି। କହିଲା, ସେ ବର୍ଷାରେ ଯଦି ଆସିବ, ବଡ ହଇରାଣରେ ପଡିବ। କିଏ ଆସିବ ନା ତମ ସାଙ୍ଗ ହେଇପାରେ, କିଏ ବି ହେଇପାରେ। ଏଠି ସାଙ୍ଗ ହେଇପାରେ ଏକ୍ସ ୱାଇ ଜେଡ୍ ଏନିଥିଙ୍ଗ, ମାନେ କେହି ବି ହେଇପାରନ୍ତି ହେଲା। କଣ କହିଲା? ସେ ବର୍ଷାରେ ଯଦି ଆସିବ ନା ବଡ ହଇରାଣରେ ପଡିବ। ତାହେଲେ ଏକୁ ଆମେ କଣ କହିଲେ? ସମ୍ଭାବନା ସୂଚକ ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ? ସେ ବର୍ଷାରେ ଯଦି ଆସିବ ବଡ ହଇରାଣରେ ପଡିବ, ସମ୍ଭାବନା ସୂଚକ ଅବ୍ୟୟ ନା ବିପ୍ସାର୍ଥକ ଅବ୍ୟୟ ନା କାଳବୋଧକ ଅବ୍ୟୟ ନା ପଦ ବିକାରୀ ବା ନିରର୍ଥକ ଅବ୍ୟୟ ବୋଲିକି ଆମେ ତାକୁ କହିପାରିବା। ଦେଖ ଯଦି ତା ମାନେ କଣ ଅଛି, ଗୋଟେ ସମ୍ଭାବନା ଅଛି, ମେ ବି ହେଇପାରେ ନ ବି ହେଇପାରେ। କହିଲା ସେ ବର୍ଷାରେ ଯଦି ଆସିବ, ଆସି ବି ପାରିବ ନ ବି ଆସିପାରିବ। ଯେତେବେଳେ ଆସିପାରିବ ନ ବି ଆସିପାରିବାର ପ୍ରଶ୍ନ ଉଠୁଛି, ତାକୁ ଆମେ କଣ କହିପାରିବା? ସମ୍ଭାବନା ସୂଚକ ଅବ୍ୟୟ ବୋଲିକି ତାକୁ ଆମେ କହିପାରିବା। ତାହେଲେ ଆମର ଅପସନ ଏ ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିଲୁ। ଯୋଉମାନେ ସବୁ ଅପସନ ଏ କହିଛନ୍ତି, ଅପସନ ଏ ହେଲା ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା କଣ କହିଲା। ଲୋ ଝିଅ ଚା କପେ ଆଣିଲୁ, ତମ ମା ତମକୁ ଡାକୁଛନ୍ତି। ଲୋ ଝିଅ ଚା କପେ ଆଣିଲୁ, ଆମେ କଣ ଏଇ ଜାଗାରେ କହିବା କି ନା ମା ମୁଁ ଚା ନେଇପାରିବି ନାହିଁ ବୋଲିକି? ଆମେ କେବେ ହେଲେ କହିବାନି, କାହିଁକି ନା ଏଇ ଜାଗାରେ ତମ ମା କଣ କଲେ? ତମକୁ ସମ୍ବୋଧନ କଲେ ହେଲା। କହିଲେ ଝିଅ ତୁ ଚା କପେ ଆଣିଲୁ, ଲୋ ମା ଲୋ ଝିଅ। ସେଠି କାହାକୁ ସମ୍ବୋଧନ କଲେ? ଝିଅକୁ ସମ୍ବୋଧନ କଲେ ଚା କପେ ଆଣିବା ପାଇଁ। ତାହେଲେ ଏକୁ ଆମେ କଣ କହିପାରିବା? ସମ୍ଭାବନା ନା ସମ୍ବୋଧନ ନା କାଳବୋଧକ ନା ପଦ ବିକାରୀ ବା ନିରର୍ଥକ ବୋଲି କହିପାରିବା। ତାହେଲେ ଏକୁ ଆମେ କହିପାରିବା କଣ ନା ସମ୍ବୋଧନ ସୂଚକ ଅବ୍ୟୟ ବୋଲିକି ଏକୁ ଆମେ କହିପାରିଲେ। ତାହେଲେ ଆମର ଅପସନ ବି ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିଲେ। ଯୋଉମାନେ ସବୁ ଆମର ଅପସନ ବି କହିଛନ୍ତି, ଅପସନ ବି ହେଲା ଏଇ କ୍ୱେଶ୍ଚନ କଣ ନା ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିଲେ। ଆସନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା ଏହି କ୍ଷଣି ମୁଁ କଟକରୁ ଆସି ଘରେ ପହଞ୍ଚିଲି। କଣ କହିଲା? ଏହି କ୍ଷଣି ମୁଁ କଟକରୁ ଆସି ଘରେ ପହଞ୍ଚିଲି। ଏକୁ ଆମେ କୋଉ ପଦ ବୋଲି କହିପାରିବା? କୋଉ ପଦର ଅବ୍ୟୟ ବୋଲି କହିପାରିବା? ସମ୍ଭାବନା ସୂଚକ ଅବ୍ୟୟ ନା ସମ୍ବୋଧନ ସୂଚକ ଅବ୍ୟୟ ନା କାଳବୋଧକ ଅବ୍ୟୟ ବା ସମୟ ସୂଚକ ଅବ୍ୟୟ ନା ପଦ ବିକାରୀ ବା ନିରର୍ଥକ ଅବ୍ୟୟ? ତ କୋଉ ଅବ୍ୟୟ ହବ ଆପଣ ମାନେ ସମସ୍ତେ ଟିକେ କମେଣ୍ଟରେ ଜଣାନ୍ତୁ। ତ କୋଉଟା ଭାଇ ଏଇଟା କୋଉ ଅବ୍ୟୟ ହବ? କହିଲେ ଏହି କ୍ଷଣି ମୁଁ କଟକରୁ ଆସି ଘରେ ପହଞ୍ଚିଲି। ଏଇ କ୍ଷଣିଟା କୋଉ ଅବ୍ୟୟ ହବ ଆପଣ ମାନେ ସମସ୍ତେ କୁହନ୍ତୁ। ଏଇ କ୍ଷଣିଟାକୁ ଆମେ ଗୋଟେ କାଳବୋଧକ ବା ସମୟ ସୂଚକ କହିପାରିବା। ଏଇଟା କଣ ହେଲା? ଗୋଟେ ବର୍ତ୍ତମାନକୁ ବୁଝଉଛି। ଯେତେବେଳେ ବର୍ତ୍ତମାନର ଗୋଟେ ସମୟକୁ ବା ଗୋଟେ କାଳକୁ ବୁଝେଇଲା, ତାହେଲେ ଆମେ ତାକୁ କଣ କହିପାରିଲେ? କାଳବୋଧକ ବା ସମୟ ସୂଚକ ଅବ୍ୟୟ ବୋଲିକି ତାକୁ ଆମେ କହିପାରିଲେ, ଯୋଉଟା କି ଆମର ଅପସନ ସି ହେଲା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା ସଭାରେ ଅନେକ ଆଲୋଚନା ହେଲା, ମାତ୍ର ସତ୍ୟ କଥା ବାହାରିଲା ନାହିଁ। ଦେଖ ତମର ଗୋଟେ ସଭା ବସିଛି ହେଲା, ତମ ମାନଙ୍କର କଣ ହେଲା, ଯେମିତି ଭୂତ ମାନଙ୍କର ଗୋଟେ ସଭାପତି ଥିଲେ, ଯେମିତି ଆମର କିଏ କହୁଥିଲେ ତାଙ୍କ ପାଖରେ 5 ଲକ୍ଷ ଭୂତ ଆଭେଲେବୁଲ ଅଛନ୍ତି, ଯୋଉଟା କି ସେ ତାଙ୍କର ଯେତେବେଳେ ମିଟିଂ ଚାହୁଁଥିଲେ ସେତେବେଳେ ମିଟିଂ ବସଉଥିଲେ ହେଲା। ଯେତେବେଳେ ସେ ତାଙ୍କର ମିଟିଂ ବସଉଥିଲେ ସେଠି କଣ ହେଲା, ତାଙ୍କର ସତ କଥାଟା ଜଣା ପଡିଲା କି ସେ ତାଙ୍କର ବହୁତ ସାରା ଭୂତ କୋଉଠି କିଏ ମରିଛି କଣ କରିଛି ସେ ତାଙ୍କର ଧରିକି ଆସିକି ତାଙ୍କର ବୁଝଉଥିଲେ ସେ ଜିନିଷଟା। କହିଲା ସଭାରେ ଅନେକ କଥା ଆଲୋଚନା ହେଲା, ମାତ୍ର ତାଙ୍କର ସତ୍ୟ କଥାଟା ବାହାରିଲାନି। ତାଙ୍କର କିଏ କୋଉଠି ମରିଛି, କଣ ପାଇଁ ମରିଛି, କଣ ପାଇଁ କୋଉଠି କଣ ହେଲା, ସେ ତାଙ୍କର ସତ କଥାଟା ଜଣା ପଡିଲା ନାହିଁ। ତାହେଲେ ଏଇଠି କଣ ହବ? ଯେତେବେଳେ ଜଣା ପଡିଲା ନାହିଁ ମାନେ ତାଙ୍କର ସଠିକ ଜିନିଷଟା ଜାଣି ପାରିଲା ନାହିଁ, ତାହେଲେ ଏକୁ ଆମେ କଣ କହିଲେ? ବିଯୋଜକ ଅବ୍ୟୟ। ତାହେଲେ ଗୋଟେ ବାକ୍ୟକୁ ଯିଏ ବିଯୋଗ କରୁଛି ତାକୁ ଆମେ କହିଲେ କଣ? ବିଯୋଜକ ଅବ୍ୟୟ ବୋଲିକି ତାକୁ ଆମେ କହିପାରିଲେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ଗଲାଣି ତ ଗଲା କଥାରେ ସଂଘାତ, ଗଲାଣି ତ ଗଲା କଥା। ତାହେଲେ ଏଇଠି ତ ଅଛି ବୋଲିକି ତାକୁ ଆମେ କଣ କହିପାରିବା? ରେଖାଙ୍କିତ ପଦ କୋଉ ଅବ୍ୟୟ ହବ ବୋଲିକି ଆମେ କହିପାରିବା? ସଂଯୋଜକ ଅବ୍ୟୟ ନା ବିଯୋଜକ ଅବ୍ୟୟ ନା ଅଳଙ୍କାରିକ ଅବ୍ୟୟ ନା ହେତୁବୋଧକ ଅବ୍ୟୟ ବୋଲିକି ତାକୁ ଆମେ କହିପାରିବା। କହିଲା ଗଲାଣି ତ କଥା ଗଲାରେ ସଂଘାତ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? କହି ରଖନ୍ତୁ ସମସ୍ତେ କୋଉ ଅବ୍ୟୟ ହବ ବୋଲିକି। ଗଲାଣି ତ ଗଲା କଥାରେ ସଂଘାତ, ଗଲାଣି ତ ଗଲା କଥା। ତାହେଲେ ଏଇଟା କୋଉ ଅବ୍ୟୟ ହବ? ଅଳଙ୍କାରିକ। ମୁଁ ଯୋଉଟା କି ଅଲରେଡି ଆପଣ ମାନଙ୍କୁ ମେନସନ କରିଥିଲି, କାହିଁକି ନା ଗଲା ନି ଗଲା କଥାର ସଂଘାତ ହେଲେ କଣ ଗୋଟେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଆସିବନି, ତ ସେଥିପାଇଁ ଏଠି କଣ ଲାଗିଲା ନା ତ ଲାଗିଲା, ସେଥିପାଇଁ ଗୋଟେ ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ। ଚାଲନ୍ତୁ ଆଜିର ଶେଷ କ୍ୱେଶ୍ଚନ ଆମେ ଦେଖିନବା। କହିଲା ବାପା ଆଜି ମାଛ ଫାଛ କିଛି ଆଣିନାହାନ୍ତି, କାହିଁକି ନା ଆଜି ମଙ୍ଗଳବାର ଥିଲା, ସେଥିପାଇଁ କହିଲା କଣ ରେଖାଙ୍କିତ ପଦ କେଉଁ ଅବ୍ୟୟ ଅଟେ? ତ ଆମେ ଯଦି ଜିଦ୍ ଧରିକି ବସିବା ବାପା ତମେ କାହିଁକି ଆଜି ମାଛ ଫାଛ କିଛି ଆଣିଲ ନାହିଁ, ତାହେଲେ ବାପା କଣ କରିବେ? କହିବେ ଝିଅ ତୁ କିଛି ବାର ଫାର ମାନୁନୁ, ପୁଅ ବି ତୁ ବି କିଛି ବାର ଫାର ମାନୁନୁ, ସବୁଦିନ ତୁମେ ଖାଇ ନଉଛ। ତ ସେଥିପାଇଁ ଫାଛଟା ଏଇଠି କୋଉ ଅବ୍ୟୟ ହବ ଆମେ କହିପାରିବା? ସମ୍ଭାବନା ସୂଚକ ଅବ୍ୟୟ ନା ସମ୍ବୋଧନ ସୂଚକ ଅବ୍ୟୟ ନା କାଳବୋଧକ ବା ସମୟ ସୂଚକ ଅବ୍ୟୟ ନା ପଦ ବିକାରୀ ବା ନିରର୍ଥକ ଅବ୍ୟୟ ହବ? ଆକାଂକ୍ଷା, ଝରଣା, ଯୋଉମାନେ ବି ସମସ୍ତେ ଆମର କହୁଛନ୍ତି, ମଧୁସ୍ମିତା, ସଂଗ୍ରାମ, ତ ଯୋଉମାନେ ସବୁ ଆମର କହୁଛନ୍ତି ନା ଅପସନ ଡି, ଅପସନ ଡି ହିଁ ହବ ସଠିକ ଉତ୍ତର। କାହିଁକି ହବ ଅପସନ ଡି କହି ରଖୁଛି, ଦେଖନ୍ତୁ। ଯୋଉ ଜିନିଷର କିଛି ଆମର ମୂଲ୍ୟ ନଥାଏ, ମୂଲ୍ୟହୀନ ଜିନିଷଟାକୁ ଆମେ କଣ କହିଥାନ୍ତି? ମୂଲ୍ୟହୀନକୁ ଆମେ କଣ କହିଥାନ୍ତି? ମୂଲ୍ୟହୀନ ପଦକୁ ଆମେ କହିଥାନ୍ତି କଣ? ପଦ ବିକାରୀ ବା ନିରର୍ଥକ ଅବ୍ୟୟ ବୋଲିକି। କାଳବୋଧକ ବା ସମୟ ସୂଚକ। ସାରେ, ଆମକୁ ଟିକେ ଗୋଟେ କାଳବୋଧକ ବା ସମୟ ସୂଚକ ଆମର ଗୋଟେ ଉଦାହରଣ କୁହନ୍ତୁ। ନିହାତି କହିବା, କାହିଁକି କହିବା ନାହିଁ? ବର୍ତ୍ତମାନ ପାଇଁ ଆମର କଣ ହେଇଛି, ମୁଁ ତୁମକୁ କହିବି। ବର୍ତ୍ତମାନ କେତେଟା ବାଜିଛି? 9:44 ବାଜିଛି। ହେଲା, ବର୍ତ୍ତମାନ ଟା ତାହେଲେ କଣ ହେଲା? ଗୋଟେ ସମୟ କି ନୁହେଁ? ଗୋଟେ ସମୟକୁ ବୁଝେଇଲା। ସମ୍ବୋଧନ, ମୁଁ ତୁମକୁ ଏବେ ସମ୍ବୋଧନ କରିବି। ଏବେ ଈଶ୍ୱରଙ୍କୁ ମୁଁ ସମ୍ବୋଧନ କଲି, ହେ ଈଶ୍ୱର, ଏଥର ମୋର ଚାକିରି କରେଇ ଦିଅ। ନିହାତି, କାହିଁକି ଏଟା ସମସ୍ତଙ୍କ ମନରେ ଥାଏ, ହେ ଈଶ୍ୱର, ଏଥର ମୋର ଚାକିରି କରେଇ ଦିଅ। ଈଶ୍ୱରଙ୍କୁ ଆମେ ସମ୍ବୋଧନ କଲେ। ସମ୍ଭାବନା ହେଲା, ମୁଁ ତମ ମାନଙ୍କୁ କହିବି, ଧର ଏଇ ସଣ୍ଡେ ଆମ ମାନଙ୍କ ମନ ଭିତରେ ଗୋଟେ କୋଶ୍ଚିନ ମାର୍କ ଆସିବନି, ସାଙ୍ଗ, ଯଦି ବର୍ଷା ହବ, ଯଦି ବର୍ଷା ହବ ମୁଁ ବୁଲିବାକୁ ଯିବି ନାହିଁ। ହେଲା, ଯଦି ବର୍ଷା ହବ ମୁଁ ବୁଲିବାକୁ ଯିବି ନାହିଁ, କାହିଁକି ନା ଆମ ଘର ଲୋକ ସବୁ ଆସିଥିବେ, ତ ସେଇ ସମୟରେ ମୁଁ କଣ କରିବି ନା ବୁଲିବାକୁ ଯିବି ନାହିଁ। ଯଦି ଲାଗିଲା, ଏଇଠି ଗୋଟେ ସମ୍ଭାବନା ରହିଲା। ତ ମୁଁ ଆଶା କରୁଛି ଯୋଉ 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ କଲେ, ଆପଣଙ୍କର 30ରୁ କେତେ ମାର୍କ ରହିଲା ଆପଣ ମାନେ ନିଜେ କମେଣ୍ଟରେ ଜଣାନ୍ତୁ। ମୁଁ ଜାଣିଛି କି କମେଣ୍ଟରେ ଜଣେଇବେ ନାହିଁ, କାହିଁକି ନା ଆପଣ ମାନଙ୍କୁ ସମସ୍ତଙ୍କୁ ଡର ଲାଗୁଛି। ତ ଜମାରୁ ବି ଭୁଲିବେନି ଆଜିର ସେସନକୁ ଲାଇକ୍, ଗୋଟେ ଛୋଟ ସେୟାର କରିବା ପାଇଁ ନିଜର ସାଙ୍ଗସାଥିରେ, ଆଉ ଯୋଉମାନେ ବି ଚ୍ୟାନେଲକୁ ନୂଆ କରି ଅଛନ୍ତି, ଗୋଟେ କୁନି ସବସ୍କ୍ରାଇବ କରିଦେଇକି ପାଖରେ ଥିବା ଗୋଟେ ବେଲ୍ ଆଇକନ ଥିବ, ଏଟା ଦବେଇକି ଅନ୍ ନୋଟିଫିକେସନ ଅନ୍ କରିଦେଲେ ନା ଯେତେବେଳେ କ୍ଲାସ ହଉଥିବ ନା, ତମମାନେ ଯେତେବେଳେ ଜାଣିପାରୁନ ନା, ବଡାସ କରିକି ଆସିବ, କ୍ଲାସେସ୍ ଜଏନ କରିନବ। ସାର୍ ଆସିଗଲେ ରେ, ଚାଲ ଯିବା ଆମେ କ୍ଲାସ ଜଏନ କରିନବା। ହେଲା, ଏଇଟା ଆସିଯିବ। ତ ସମସ୍ତଙ୍କୁ ବର୍ତ୍ତମାନ ପାଇଁ ଶୁଭ ସନ୍ଧ୍ୟା ବା ଗୁଡ ନାଇଟ୍, ଜୟ ଜଗନ୍ନାଥ। ପୁଣି ଦେଖା ହବ କଣ ନେକ୍ସଟ ସେସନରେ ଆମେ ଦେଖା ହବା। ନେକ୍ସଟ ସେସନ ସାର୍ କୋଉ ଦିନ ନା ଆସନ୍ତା କାଲି। କାଲି କଣ ରହିବ ନା ଆମର ଯୋଉ ପଦ ଥିଲା, ପଦ ଆମର ଯୋଉ ପାଞ୍ଚ ପ୍ରକାର ଥିଲା, କାଲି ଆମର ଆଉ ଗୋଟେ ଶେଷ ପଦ ରହିଗଲା, କ୍ରିୟା। ହେଲା, କ୍ରିୟାର କାଲି ଆମେ ଡିସ୍କସନ କରିବା। ତ ଆପଣ ମାନଙ୍କର ଯୋଉ ଟେନ୍ସ ଥାଏ ଇଂଲିଶ ର, ହେଲା, ଟେନ୍ସ ବି କାଲି ଆପଣ ମାନଙ୍କର ଆଡ ହବ, ମାନେ କାଳ। କ୍ରିୟାରେ ଏଇଠି ଆମର କାଳ ବି ଯିବ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ଏଇ ସବୁ ଜିନିଷଟି ଆମର ଯିବ। ଯୋଉମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ କରିନାହାନ୍ତି, ଜମାରୁ ବି ଭୁଲନି ଜଏନ କରିବା ପାଇଁ। ତ ଯଦି ଚାହୁଁଥିବ ନା ସାର୍ ଟେଲିଗ୍ରାମ ଚ୍ୟାନେଲରେ ଆମକୁ ଲିଙ୍କ ବି ପଠେଇ ଦିଅନ୍ତୁ ବୋଲିକି, ବର୍ତ୍ତମାନ ପାଇଁ ମୁଁ ତମକୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ବି ମଧ୍ୟ ପଠେଇ ଦଉଛି, ଯାହା ଦ୍ୱାରା କି ତମମାନେ ବି ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ କରିପାରିବ, ଯୋଉମାନେ ଚାହୁଁଥିବ ତ ଜଏନ କରିବା ପାଇଁ। ସମସ୍ତଙ୍କୁ ଏଇ ଜିନିଷଟା ବାଉଣ୍ଡ ନଥାଏ, କାହିଁକି ନା ସମସ୍ତଙ୍କର।